ମାତ୍ର ଚରଣ ଶ୍ରୀ ତପ ଭାଇମାନଙ୍କୁ ମୋର ପ୍ରଣାମ। ପ୍ରଭୁଙ୍କର କଲେକ୍ଟେଡ୍ ପଏମ୍ସରେ ପ୍ରଭୁ ଗୋଟେ ପଏମ୍ ଲେଖିଛନ୍ତି ଦ ୱାନ୍ ସେଲ୍ଫ, ସେଥିରେ କିଛି ଲାଇନ୍ ମୁଁ ଉଦ୍ଧୃତ କରିଛି। ପ୍ରଭୁ ଶ୍ରୀ ଲେଖୁଛନ୍ତି, ଅଲ୍ ଆର୍ ଡିସିଜ୍ ଟୁ ଫାଇଟ୍ ଦ ୱାନ୍ ପାୱାର୍ ଡିଷ୍ଟେକ୍ସ ଦ ହେଟର୍ ନୋଜ୍ ନଟ୍ ଇଟ୍ ଇଜ୍ ହିମ୍ସେଲ୍ଫ ହି ହେଟ୍ ଦ ଲଭର୍ ନୋଜ୍ ନଟ୍ ଇଟ୍ ଇଜ୍ ହିମ୍ସେଲ୍ଫ ହି ଲଭ୍ସ ଇନ୍ ଅଲ୍ ୱାନ୍ ବିଙ୍ଗ୍ ଦେନ୍ ଗଡ୍ ଇଜ୍ ହିୟର୍ ହିୟର୍ କ୍ରିଷ୍ଣ ଫ୍ୟୁର୍ସ ଅପନ୍ ଦ ଫରେଷ୍ଟ ରୋଡ୍ ହିୟର୍ ଶିବ ଅସିସ୍ ଆସ୍ ହିୟର୍ ଇଟ୍ ମେଟେଡ୍ ହିୟର୍ ବଟ୍ ଶିବ ଆଣ୍ଡ କ୍ରିଷ୍ଣ ଆର୍ ଦ ସିଙ୍ଗିଲ୍ ଗଡ୍ ଇନ୍ ଅଫ୍ ଟୁ କ୍ରିଷ୍ଣ ସିକ୍ସ ଫର୍ ଲଭ୍ ଆଣ୍ଡ ପ୍ରେ ଇନ୍ ଅଫ୍ ଟୁ ଶିବ ଷ୍ଟ୍ରଗଲ୍ସ ୱିଥ୍ ଦ ୱାର୍ଲ୍ଡ ଗ୍ରିଟ୍ oneself in all of us endeavor channel. My rivals downfall is my own disgrace. I look on my enemy and see Krishna's face. It is poem the Prabhu Lakshmi do what the one power detects. Amara ji jo topic hai condition se to yoga sara sasta kata hai na poem ki amara the hector knows not it is question ki hai ଯାହାକୁ ଯେ ଯିଏ ଘୃଣା କରୁଛି ସେ ଜାଣିଛି ନିଜେ ହିଁ ଘୃଣା କରୁଛି ଦ ଲଭର୍ ନୋଜ୍ ନଟ୍ ଇଟ୍ ଇଜ୍ ହିମ୍ସେଲ୍ଫ ଲଭ୍ ଯାହାକୁ ସେ ଭଲ ପାଉଛି ସେ ଉପର୍ଯ୍ୟନ୍ତ ଆମ ଭିତରେ ସେ ଜ୍ଞାନ ଦେଇଥାନ୍ତି ନିଜେ ହିଁ ଭଲ ପାଇଥାଉଛି ଇନ୍ ଅଲ୍ ୱାନ୍ ବିଙ୍ଗ୍ ମେନି ବଡି ଇଜ୍ ହିୟର୍ ହିୟର୍ କ୍ରିଷ୍ଣା ଫ୍ୟୁର୍ସ ଅପନ୍ ଦ ଫରେଷ୍ଟ ହିୟର୍ ଶିବ ସିକ୍ସ ଟି ଆସ୍ ହିୟର୍ ଡେଜ୍ ମ୍ୟାଟର୍ ହିୟର୍ ଇଏ ହେଉଛି ସବୁ ଜାଗାର ଶେଷ କଥା। ଆମେ ଶେଷରେ କଣ୍ଡିସନ ସବୁ ୟୋଗା ଆମେ ଯୋଗ କାହିଁକି କରିବା ତାଙ୍କ ସହିତ ନିଶ୍ଚିତ ହେଉଛି ଆମର ଯୋଗର ଲକ୍ଷ୍ୟ। ଆମର ଆଉ କିଛି ବି ଉଦ୍ଦେଶ୍ୟ ନାହିଁ କଣ୍ଡିସନ ସବୁ ୟୋଗା କରିଥିଲେ ତାଙ୍କ ସହିତ ମୁଁ ମିଶିବି କେମିତି ମିଶିବି ପ୍ରଭୁ ମା କଣ କଣ ସବୁ ଲେଖିଛନ୍ତି କଣ କଣ ସବୁ ବର୍ଣ୍ଣନା କରିଛନ୍ତି କଣ ସବୁ ବାଟ ଦେଖାଇଛନ୍ତି ଯୋଉ ମାଧ୍ୟମରେ ମୁଁ ତାଙ୍କ ସହିତ ମିଶିପାରିବି ଆଉ କିଛି ନାହିଁ ଯୋଗର ଲକ୍ଷ୍ୟ ମୋର କିଛି ନାହିଁ ତାଙ୍କ ସହିତ ମିଶିବି ତାଙ୍କ ସହିତ ସାକ୍ଷାତକାର ହେବି ସେ ମୋତେ ଯୋଉ ଉଦ୍ଦେଶ୍ୟରେ ବିଜୁ ପଠେଇଛନ୍ତି ସେ ଉଦ୍ଦେଶ୍ୟ ବିଷୟରେ ଜାଣିବି ସେଥିପାଇଁ ମୁଁ ଖୋଜି ଓଲିବି କଣ ସବୁ କଣ୍ଡିସନ ମା ଲେଖିଛ ପ୍ରଭୁ ତୁମେ କଣ ସବୁ କଣ୍ଡିସନ ଲେଖିଛ ମୋତେ କୁହ ମୋତେ କାହା ନା କାହା ମାଧ୍ୟମରେ ମୋତେ ବତେଇ ଦିଅ ମୋ ବହି ମାଧ୍ୟମରେ ମୋତେ ପଥ ଦେଇଥାଉ ମୁଁ ଜାଣିବାକୁ ଚାହେଁ କାରଣ ମୋ ଜୀବନର ଲକ୍ଷ୍ୟ ହେଲା ମୁଁ ତୁମ ସହିତ ମିଶିବି ଯେ ଯୋଗର ରାସ୍ତାରେ ମୁଁ ପାଦ ଦେଇଛି ମା ଲେଖୁଛନ୍ତି ପ୍ରଭୁ ଲେଖିଛନ୍ତି ଆଇ ହାଭ୍ ନେଭର୍ ସେଡ୍ ଦ୍ୟାଟ୍ ଦିସ୍ ୟୋଗ ୱାଜ୍ ଅ ସେଫ୍ ୱାନ୍ ପ୍ରଥମରୁ ପ୍ରଭୁ ଆମକୁ ଗୋଟେ ହିଣ୍ଟ ଦେଇଦେଲେ I have never said that this yoga was a safe one. ଆମେ ଯୋଉ ଯୋଗ ଭିତରେ ପ୍ରବେଶ କରିଛେ ପ୍ରଭୁଙ୍କର ଯୋଗ ଭିତରେ ପ୍ରବେଶ କରିଛେ ତ ଯୋଗ ଜମା ବି ସୃଷ୍ଟି ନୁହେଁ ଇଚ୍ ହାଜ୍ ଇଟ୍ସ ଡେଞ୍ଜରସ୍ ଆଜ୍ ହାଜ୍ ଏଭ୍ରି ଗ୍ରେଟ୍ ଆଟେମ୍ପ୍ଟ ଇନ୍ ହ୍ୟୁମାନ୍ ଲାଇଫ୍ ପ୍ରତ୍ୟେକଟି ପଦକ୍ଷେପରେ ଡେଞ୍ଜର ଅଛି କଣ୍ଡିସନ ସବୁ ଯୋଗରେ ପ୍ରଭୁ ପ୍ରଥମରେ ଲେଖିଥିଲେ ମୋ ଯୋଗ ଏକ ସହଜ ଯୋଗ ପ୍ରତ୍ୟେକ ମୁହୂର୍ତ୍ତରେ ପାଦେ ପାଦେ ଆମର ଡେଞ୍ଜର ଅନେକ ବାଧା ଅନେକ ପ୍ରତିବନ୍ଧକ ଆସିକି ଠିଆ ହେବ ଏବଂ ମୋ ଭିତରେ କୃଷି ସେଇ ବାଧା ପ୍ରତିବନ୍ଧକକୁ ଅତିକ୍ରମ କରି ତାଙ୍କ ସହିତ ମିଶିଯାଇଛ ସେ ଯାହା ଲେଖିଛନ୍ତି ଯଦି ପ୍ରଥମର ବାଧା ଅଛି ବିପତ୍ତି ଅଛି କଷ୍ଟ ଅଛି ଯନ୍ତ୍ରଣା ଅଛି ହଁ ମା ମୁଁ ପ୍ରସ୍ତୁତ ତମେ ମୋତେ ବାଟ ବତେଇ ଦିଅ ମୋ ବାଟରେ ଯାହା ଆସିବ କଷ୍ଟ ଆସିବ ଯନ୍ତ୍ରଣା ଆସିବ ଯାତନା ଆସିବ ଯେତେ ଯାହା ପ୍ରତିବନ୍ଧକ ଆସିଲେ ମଧ୍ୟ ମୁଁ ହଁ ମରିଛି ମୁଁ ପ୍ରସ୍ତୁତ ହେଇଛି ତମ ସହିତ ମିଶିବି ତମ ସହିତ ମୋର ସାକ୍ଷାତକାର ହବ ମତେ ଏବେ ତମେ କଣ୍ଡିସନ ବତାଅ ଯଦି ଆମ ହୃଦୟ ଭିତରୁ ହଁ ଭରିବା ତାହେଲେ ଯାହା ସବୁ ପ୍ରଭୁ ଲେଖିଛନ୍ତି ଯାହା ସବୁ ମା ଲେଖିଛନ୍ତି ସେସବୁ ଆମ ପାଇଁ ଏକ ଅମୃତର ରାସ୍ତା ଖୋଲିଦେବ ସତେ ଯେମିତି ଲାଗିବ ଏକ ନୂଆ ରାସ୍ତା ଆମ ପାଖରେ ଖୋଲିଯାଇଛି ଏତେ ସୁନ୍ଦର କଥା ମା ଲେଖିଛନ୍ତି ମୋ ଭିତରେ ଅନେକ ଅଭାବ ଅଛି ମୋ ଭିତରେ ଅନେକ ଦୁର୍ବଳତା ଅଛି ଆମ ସମସ୍ତଙ୍କ ଭିତରେ ଅଛି ଅନେକ ଦୁର୍ବଳତା ଅଛି ଅନେକ ଦୋଷ ଅଛି ଅନେକ ପ୍ରବୃତ୍ତି ଅଛି ତଥାପି ମୁଁ ପ୍ରସ୍ତୁତ ମା ମୋତେ ରାସ୍ତା ଦେଖେଇ ଦିଅ ବଟ୍ ଇଟ୍ କ୍ୟାନ୍ ବି କ୍ୟାରେଡ୍ ଥ୍ରୋ ଯଦି ଆମେ ଏମିତି କହୁଛେ ହଁ ମା ମୋତେ ରାସ୍ତା ଦେଖେଇ ଦିଅ ତାହେଲେ ମା ଲେଖିଛନ୍ତି ବଟ୍ ଇଟ୍ କ୍ୟାନ୍ ବି କ୍ୟାରେଡ୍ ଥ୍ରୋ ଇନ୍ ଟୁ ୱାନ୍ ହାଜ୍ ଏ ସେଣ୍ଟ୍ରାଲ୍ ସିନ୍ସିୟରିଟି ହଁ ଭରିଛେ ଯଦି ହୃଦୟ ଭିତରେ ହଁ ମା ମୁଁ ପ୍ରସ୍ତୁତ ଆଣ୍ଡ୍ ଏ ଫିଡିଲିଟି ଟୁ ଦ ଡିଭାଇନ୍ ତାଙ୍କ ପ୍ରତି ଏକ ଆନୁଗତ୍ୟତା ଅଛି ଏକ ବିଶ୍ୱସ୍ତତା ଅଛି ତାଙ୍କ ବିନା ବଞ୍ଚିବା ଅସମ୍ଭବ ଯଦି ହେଇଛି ମୋ ଜୀବନରେ ତାହେଲେ ପ୍ରଭୁ ଲେଖୁଛନ୍ତି ଦ ଫାଷ୍ଟ କଣ୍ଡିସନରେ ଲେଖୁଛନ୍ତି ଏ କମ୍ପ୍ଲିଟ୍ ସିନ୍ସିୟରିଟି ଆଣ୍ଡ୍ ସରେଣ୍ଡର ଇନ୍ ଲଭ୍ ଆମେ ଯଦି ତାଙ୍କ ସହିତ ମିଶିବା ପାଇଁ ମୋ ଜୀବନରେ ମୁଁ ବ୍ରତି କରିଛି ତାହେଲେ ପ୍ରଥମ ସତ୍ୟ ତାଙ୍କର ମାନିବାକୁ ପଡିବ ପ୍ରଥମ ସତ୍ୟ ହେଲା ଏ କମ୍ପ୍ଲିଟ୍ ସିନ୍ସିୟରିଟି ଆଣ୍ଡ୍ ସରେଣ୍ଡର ଇନ୍ ଲଭ୍ କମ୍ପ୍ଲିଟ୍ ସିନ୍ସିୟରିଟି ସିନ୍ସିୟରିଟିକୁ ପ୍ରଭୁ ତାପରେ ବର୍ଣ୍ଣା କରୁଛନ୍ତି କୋଶ୍ଚିନ୍ ପଚାରିଛନ୍ତି ଜଣେ ତାଦେହ ପ୍ରଭୁ ସିନ୍ସିୟରିଟି କ'ଣ ସବୁ ତ ମୋ ଭିତରେ ହବ ମୋତେ ସବୁ କିଛି ବୁଝେଇ ଦିଅ
ସବୁ ସିନ୍ସିଅରିଟିର ଗୋଟେ ସୁନ୍ଦର ଷ୍ଟୋରୀଟେ ଅଛି। ସେ ଷ୍ଟୋରୀ ଆମେ ଆରମ୍ଭ କରିବା। ଟକ୍ ସହିତ ଶ୍ରୀ ଅରବିନ୍ଦରେ ନିରଦବରଣ ବର୍ଣ୍ଣନା କରୁଛନ୍ତି। ଚମ୍ପକଲାଲ ଆଉ ପୁରାଣୀ ନିରଦବରଣ ସବୁ ଏକାଠି ବସିଛନ୍ତି। ସେଠି ସେ ବର୍ଣ୍ଣନା କରୁଛନ୍ତି ମାଙ୍କର ଗୋଟେ ଷ୍ଟୋରୀ। ମା ନିଜେ ଷ୍ଟୋରୀ ତାଙ୍କ ସମସ୍ତଙ୍କ ଜାଗାରେ କହିଥିଲେ ଏବଂ ଚମ୍ପକଲାଲ ପୁରାଣୀ ବର୍ଣ୍ଣନା କରୁଛନ୍ତି। ୱାଇଲ୍ ସିଟିଂ ଏବଂ ଆମ ସମସ୍ତଙ୍କ ପାଖରେ ମା ବସିଥିଲେ। ଆମେ ସମସ୍ତେ କିଛି ଆଲୋଚନା କରୁଥିଲୁ, ମା କିଛି କହୁଥିଲେ, ଆମେ ଶୁଣୁଥିଲୁ। ସଡନ୍ଲି ସି ୱାଇଲ୍ଡ ଇନ୍ ଟୁ ଏ ଟ୍ରାନ୍ସ। କିଛି ମୁହୂର୍ତ୍ତ ଭିତରେ ଆମ କଥାବାର୍ତ୍ତା ଅଧା ଭିତରେ ମା ଟ୍ରାନ୍ସକୁ ପଳେଇଲେ। ଆଣ୍ଡ ରେକର୍ଡ ଆଫ୍ଟର 20 ମିନିଟ୍ 20 ମିନିଟ୍ ପରେ ଫେରିଲେ। ଦେନ୍ ସି ସେଡ୍ ଟୁ ଅସ୍ ଦ୍ୟାଟ୍ ସି ହ୍ୟାଡ୍ ଗନ୍ ଟୁ ଦ ହିମାଲୟସ୍ ଟୁ ହେଲ୍ପ ଏ ୱେଗି ହୁ ହାଡ୍ ବିନ୍ କଲିଂ ହର। ତେଣୁ ମାଙ୍କୁ ପଚାରିଲେ, ମା ଆପଣ କୁଆଡେ ଯାଇଥିଲେ, 20 ମିନିଟ୍ ପରେ ଆସିଲେ। ମା କହିଲେ, ହିମାଳୟର ଜଣେ ସନ୍ନ୍ୟାସୀ ମୋତେ ବିକଳ ଭାବରେ ପ୍ରାର୍ଥନା କରିଛି, ତାକୁ ସିନ୍ସିୟରଲି ମୋତେ ଡାକିଛି ସିଏ। ମୋତେ ସେଟ୍ ସି ଡିଡ୍ ନଟ୍ ନୋ ହୁ ଦ ୟୋଗୀ ୱାଜ୍। ମା କହିଲେ, ସେ ଯୋଗୀ କିଏ ମୁଁ ଚିହ୍ନିନି ତାକୁ, ସେ ଆଶ୍ରମର କୌଣସି ସାଧକ ନୁହନ୍ତି, ମାନଙ୍କୁ ଜାଣିନାହାନ୍ତି। କିନ୍ତୁ ହିମାଳୟର ପାଦଦେଶରେ ହିମାଳୟର ପର୍ବତରେ ବସିକି ଜଣେ ଋଷି ତପସ୍ୟା କରୁଛନ୍ତି, କୌଣସି ବାଧା ବିପତ୍ତି ତାଙ୍କର ଆସିଛି, ବିକଳରେ ମାଙ୍କୁ ଡାକିଛନ୍ତି, ସେ ମା କିଏ ବି ଜାଣିନାହାନ୍ତି। ହୃଦୟ ଭିତରେ ସିନ୍ସିୟରଲି ସେ ଡାକିଛନ୍ତି, ମୋତେ ସାହାଯ୍ୟ କର ଏହି ଆଜ୍ଞାଶକ୍ତି। ଏବଂ ମା ପଳେଇଯାଇଛି, ତାଙ୍କ ପ୍ରାର୍ଥନା ଭିତରେ ଏତେ ସିନ୍ସିୟରିଟି ଥିଲା। ମା ଜାଣି ଯାଇଛନ୍ତି 20 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏବଂ ସାଧକ ଚମ୍ପକଲାଲ ପୁରାଣୀ କହୁଛନ୍ତି, ମା ଯେତେବେଳେ ଫେରୁଛନ୍ତି, ୱି ସ ମଦର ଆକ୍ଚୁଆଲି ସିଭିୟରିଂ ଡ୍ୟୁ ଟୁ ଦ କୋଲ୍ଡ ଅଫ୍ ଦ ହିମାଳୟ। ହିମାଳୟରୁ ମା ଫେରିଛନ୍ତି ନା, ସେ ହିମାଳୟର ଥଣ୍ଡା ମା ଧାରଣ କରିକି ଆଶ୍ରମ ଭିତରକୁ ଆସିଛନ୍ତି। ଏବଂ ଚମ୍ପକଲାଲ ପୁରାଣୀ ନିରାକରଣ ସେଠି ଅଛନ୍ତି, ସେ ଅନୁଭବ କରୁଛନ୍ତି ମା କେମିତି ଶୀତରେ ଟିକେ ଥର ଥର ହେଉଛନ୍ତି, ହିମାଳୟକୁ ଦେଖିବାକୁ ଥିଲେ। ଇଏ ହେଉଛି ସିନ୍ସିୟରିଟି। ହୃଦୟ ଭିତରେ ଏମିତି ଏକ ପ୍ରାର୍ଥନା ସୃଷ୍ଟି ହେଉଥିବ, ମା ମୋର ତୁମେ ଦରକାର, ଯାହା ବାଧା ପ୍ରତିବନ୍ଧକ ଆସୁ ମା ମୁଁ ତୁମର ହେବାକୁ ଚାହେଁ, ତାହେଲେ ମା ଯୋଉଠି ଥାଆନ୍ତୁ ନା କାହିଁକି ଆମେ ମାଙ୍କର ନିକଟତରରେ ଥାଉ, ଆଉ ହିମାଳୟ ଭରି ଭଳି ବହୁତ କିଛି ଦୂରରେ ଥାଉ ନା କାହିଁକି, ମା ତୁମ ପାଖରେ ନିଶ୍ଚୟ ଆସି ମୋତେ ସାହାଯ୍ୟ କରିବେ, ମୋତେ ସେ ଅବସ୍ଥାରେ ଉଠେଇ ନେବେ। ଗୁରୁ ପ୍ରଭୁ ଲେଖିଛନ୍ତି, ସିନ୍ସିୟରିଟି ମିନ୍ସ ଟୁ ଆକ୍ସେପ୍ଟ ଦ ଡିଭାଇନ୍ ଇନ୍ଫ୍ଲୁଏନ୍ସ ଓନ୍ଲି ଆଣ୍ଡ ନଟ୍ ଦ୍ୟାଟ୍ ଅଫ୍ ଲୋୟର୍ ପ୍ରୋସେସ୍। କେବଳ ତାଙ୍କରି ସମ୍ମାନରେ ସମ୍ମିତ ହେଉଥିବା, କେବଳ ଆନ୍ତରିକତାର ସହ ପ୍ରାର୍ଥନା କରୁଥିବା ଗୋଟେ ପାର୍ଟ ପଳେଇଲା। ଆଉ ଗୋଟେ ପାର୍ଟରେ ପ୍ରଭୁ ଲେଖୁଛନ୍ତି, ତାଙ୍କର ଇନ୍ଫ୍ଲୁଏନ୍ସ ସହିତ କେବଳ ପରିଚାଳିତ ହେଉଥିବା, ମୋର ଶରୀରର ପ୍ରତି କୋଷାଣରେ ମୋର ରକ୍ତ ଯେତେବେଳେ ପ୍ରବାହିତ ହେଉଛି, ତା ସ୍ପନ୍ଦନରେ ମୁଁ ତାଙ୍କର ସ୍ପନ୍ଦନରେ ସମ୍ମିତ ହୋଇଛି, ନଟ୍ ଦ୍ୟାଟ୍ ଅଫ୍ ଅ ଲୋୟର୍ ପ୍ରୋସେସ୍। ଯଦି ମୁଁ ନିଜକୁ ଆନାଲିସିସ୍ କରିବି ଏହି ମୁହୂର୍ତ୍ତରେ, ପ୍ରଭୁ ଯେଉଁ ଲାଇନ୍ଟି ଲେଖିଲେ, ସିନ୍ସିୟରିଟି ମିନ୍ସ ଟୁ ଆକ୍ସେପ୍ଟ ଦ ଡିଭାଇନ୍ ଇନ୍ଫ୍ଲୁଏନ୍ସ ଓନ୍ଲି ଆଣ୍ଡ ନଟ୍ ଦ୍ୟାଟ୍ ଅଫ୍ ଲୋୟର୍ ପ୍ରୋସେସ୍, କିନ୍ତୁ ମୁଁ ନିଜକୁ ଆନାଲିସିସ୍ କଲେ ମୁଁ ଦେଖିବି ଯେ, ମା ଦେଖ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଶିରା ପ୍ରଶିରାର କୋଷାଣରେ ମୁଁ ବେଶୀ ସମୟ 90% ମୋ ଲୋୟର୍ ପ୍ରୋସେସ୍ ଦ୍ୱାରା ପରିଚାଳିତ ହେଉଛି, ମା ମୋ ଭିତରେ ସିନ୍ସିୟରିଟି ନାହିଁ, ମା ମୋତେ ସିନ୍ସିୟର କର। ପୁଣି ଥାର୍ଡରେ ବର୍ଣ୍ଣନା କରୁଛନ୍ତି, କି ମେନ୍ସ ଟୁ ବି ଟର୍ନ ହୋଲି ଟୁ ଦ ଡିଭାଇନ୍, ପୂର୍ଣ୍ଣ ରୂପରେ ତାଙ୍କ ଆଡ଼ିକି ମୋଡ଼ି ହେଇକି ଯିବା। ଆଖି ବନ୍ଦ କଲେ, ଆଖି ଖୋଲିଲେ ତାଙ୍କ ମୁହଁ ଦେଖାଯାଉଥିବ, ତାଙ୍କରି ଶବ୍ଦ କାନରେ ମଞ୍ଜୁରିତ ହେଉଥିବ, ତାଙ୍କରି ତାଙ୍କର ପ୍ରତି ଗଭୀର ପ୍ରେମ ମୋ ହୃଦୟ ଭିତରେ ରୋମାଞ୍ଚିତ ହେଉଥିବ, ପୁରାପୁରି ତାଙ୍କ ଆଡ଼ିକି ଧରିକି ଯାଉଥିବ। ତେଣୁ ଆମେ କେମିତି ଏକ ଯନ୍ତ୍ରଟି ହେବା, ସିନ୍ସିୟରିଟି ଫାର୍ଷ୍ଟ କଣ୍ଡିସନରେ ପ୍ରଭୁ ଲେଖିଛନ୍ତି, କମ୍ପ୍ଲିଟ୍ ସିନ୍ସିୟରିଟି ଆଣ୍ଡ ସରେଣ୍ଡର ଇନ୍ ଦ ଡେ। Sincerity means to reject all personal demand. Last point of sincerity lekhile, to reject all personal demand. Ama samastanga bitare koita dharana thibo sincerity kahle mu antarika bhabare taku kaam kori chaligi, taku prarthana kori chaligi, taku kamare modhi chaligi na mu ma prabhu ama puni point de chhandi, sincerity means to reject all personal demand. Kichhi demand rahibo ni taku pakhe, ama tuma jogo pakhare pada deichi ma mate ଏମିତି କର, ମା ମୋତେ ସେମିତି କର, ମା ମୋର ଏମିତି ଏଇ ଅସୁବିଧା ସବୁ ଦୂର କର, ମା ମୋତେ ଏଇ ଅବସ୍ଥାକୁ ନେଇଯାଅ ନା, ନା କିଛି ପର୍ସନାଲ ଡିମାଣ୍ଡ ନଥିବ, ସବୁ ପର୍ସନାଲ ଡିମାଣ୍ଡକୁ ରିଜେକ୍ଟ କରିଥିବା, କେବଳ ତାଙ୍କର ଇନ୍ଫ୍ଲୁଏନ୍ସକୁ ଆକ୍ସେପ୍ଟ କରୁଥିବା, ତାହେଲେ ଆମେ କହିପାରିବା ଯେ ମୁଁ ହେଉଛି ସିନ୍ସିୟର। ଏଇ ସିନ୍ସିୟରରେ ପୁଣି ଯେତେବେଳେ ସେକେଣ୍ଡ ପଏଣ୍ଟ ଲେଖୁଛନ୍ତି, ଆଣ୍ଡ କମ୍ପ୍ଲିଟ୍ ସରେଣ୍ଡର ଟୁ ଲିଭ୍ ଫର୍ ଦ ଡିଭାଇନ୍। କମ୍ପ୍ଲିଟ୍ ସରେଣ୍ଡର କହିଲେ ପ୍ରଭୁ ଲେଖି ଦେଉଛନ୍ତି ଲେଟେଷ୍ଟ ଜାଗାରେ, ଟୁ ଲିଭ୍ ଫର୍ ଦ ଡିଭାଇନ୍, ତାଙ୍କ ପାଇଁ ବଞ୍ଚିବା। ସିନ୍ସିୟରିଟି ମିନ୍ସ ତାଙ୍କର ସ୍ପନ୍ଦନରେ ସ୍ପନ୍ଦିତ ହେବା, ସମସ୍ତ ପର୍ସନାଲ ଡିମାଣ୍ଡକୁ ଦୂର କରିଦେବା। ସରେଣ୍ଡର କହିଲେ ତାଙ୍କ ପାଇଁ ବଞ୍ଚିବା, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କ ପାଇଁ ବଞ୍ଚୁଛି, ଖାଇଲା ବେଳେ ମୁଁ ତାଙ୍କ ପାଇଁ ଖାଉଛି, ଯେକୌଣସି କାମ ଭିତରେ ମୁଁ ବୁଡ଼ିଥିଲା ବେଳେ ମୁଁ ତାଙ୍କ ପାଇଁ ହିଁ କାମ କରୁଛି, ପ୍ରତ୍ୟେକ ମୁହୂର୍ତ୍ତ ମୋର ଥିବ ଏଣ୍ଡିଂ ରେଜଲ୍ଟ ଥିବ ତାଙ୍କ ପାଇଁ, ସବୁ କାମ ଭିତରେ ମୋର ଇକ୍ୱାଲିଟି ଦେଇକି ମୁଁ ଲେଖୁଥିବି, କାହା ପାଇଁ ମୁଁ ଆଖି ବନ୍ଦ କରିକି ହୃଦୟ ଭିତରେ କହିପାରୁଥିବି ଯେ ତାଙ୍କ ପାଇଁ।
ଇଟ୍ ମିନ୍ସ ଟୁ ବି ଏଣ୍ଟେଲ୍ ଇନ୍ ଦ ମଦର୍ସ ପ୍ରଭୁ ଦେଖୁଛନ୍ତି ପୁରାପୁରି ମାଆଙ୍କ କୋଳରେ ଥିବା ପୁରାପୁରି ମାଆଙ୍କ ହାତରେ ଥିବା ମା ଆମକୁ ଧରିଥିବେ ପୁରାପୁରି ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଦେଇଛୁ ବୋଲି କହିପାରିବା ପୁଣି ସରେଣ୍ଡର ପୁଣି ଆଉ ଗୋଟେ ପଏଣ୍ଟରେ ଲେଖୁଛନ୍ତି ପ୍ରଭୁ ଇଟ୍ ଇଜ୍ ନଟ୍ ସୋ ଇଜି ଫର୍ ଦେର୍ ଇଜ୍ ମଚ୍ ଇନ୍ ଦ ବିଙ୍ଗ୍ ଦେଟ୍ ରେଜିଷ୍ଟ ଆମ ଭିତରେ ଆମେ ଯଦି ମାଆଙ୍କ ପାଖରେ ପୂଜାକୁ ସମର୍ପଣ କରିବା ପାଇଁ ଚେଷ୍ଟା କରିବା ତାଙ୍କ ହାତରେ ଯଦି ସମ୍ପୂର୍ଣ୍ଣ ଭାବରେ ଦେଇଦେବା ପାଇଁ ଚେଷ୍ଟା କରିବା ପ୍ରଭୁ ଲେଖୁଥିଲେ ଆମ ଭିତରେ ଏମିତି ସବୁ ଅନେକ ସପ୍ତାହ ଅଛି ଯେ ସପ୍ତାହ ବିଷୟରେ ଆମର ଧାରଣା ନାହିଁ ଆମେ ନିଜକୁ ଭାବିଦେଉଛେ ମୋର ଗୋଟେ ମନ ମୁଁ ଭାବୁଛି ମୋର ଗୋଟେ ପ୍ରାଣ ଅଛି ଯେ ଶକ୍ତି ସାମର୍ଥ୍ୟରେ ଭରପୁର ମୋର ଗୋଟେ ଶରୀର ଅଛି ଯାହା ଭିତରେ ସବୁ କିଛି କରିବାର ସାମର୍ଥ୍ୟ ଅଛି ନା ନା ପ୍ରଭୁ ଲେଖୁଥିଲେ ଆମ ଭିତରେ ଅନେକ ସପ୍ତାହମାନେ ସବୁ ଅଛନ୍ତି ଯାହା ବିଷୟରେ ଆମେ ଏପର୍ଯ୍ୟନ୍ତ ବି ସଜାନ ହେଇକି ନାହିଁ ସେଇ ସପ୍ତାହ ମାନେ ଏକ ବାଧା ପ୍ରତିବନ୍ଧକ ହେଇକି ଠିଆ ହୁଅନ୍ତି ଯେ ଆମେ ଯେପରି ମାଆଙ୍କ ହାତରେ ନିଜକୁ ସମର୍ପିତ କରିନେବେ ବଟ୍ ୱାନ୍ ମଷ୍ଟ ହାଭ୍ ଦ ୱିଲ୍ ଟୁ ସରେଣ୍ଡର ପ୍ରଥମ ଯଦି ଆମେ ଚାହୁଁଛେ ମାଆଙ୍କ ପାଖରେ ମୁଁ ତୁମ ପାଇଁ ବଞ୍ଚିବା ପାଇଁ ତୁମ ହାତରେ ନିଜକୁ ସମର୍ପିତ କରିବା ପାଇଁ କରିଦେବା ପାଇଁ ତାହେଲେ ମୋ ଭିତରେ ଯଦି ଇଚ୍ଛା ଥିବ ଦୃଢ ଇଚ୍ଛା ଥିବ ମା ମୁଁ ତୁମ ପାଖରେ ନିଜକୁ ସମର୍ପିତ କରିବାକୁ ପାଇଁ ତାହେଲେ ମା ଧୀରେ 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 ତାଙ୍କ ହାତ ଆମ ଉପରେ ରଖିବେ ତାଙ୍କ ହାତରେ ହିଁ ଆମକୁ ନିଜ ପଥରେ ତାଙ୍କର କଡ଼େଇ କଡ଼େଇ ନେଇ ଚାଲିବେ ଇଏ ହେଲା ଫାର୍ଷ୍ଟ କଣ୍ଡିସନ୍ ଏ କମ୍ପ୍ଲିଟ୍ ସିନ୍ସିୟରିଟି ଆଣ୍ଡ ସରେଣ୍ଡର ଇନ୍ ଦ ବିଙ୍ଗ୍ ଆଣ୍ଡ ସେକେଣ୍ଡ କଣ୍ଡିସନ୍ ଯେତେବେଳେ ଆସିବ ପ୍ରଭୁ ଲେଖୁଛନ୍ତି ଟୁ ଡୁ ଅଲ୍ ୱାର୍କ ଆଜ୍ ଏ ସାକ୍ରିଫାଇସ୍ ୱିଦାଉଟ୍ ଏନି ଇଗୋଇଷ୍ଟିକ୍ ମୋଟିଭ୍ ସେକେଣ୍ଡ କଣ୍ଡିସନ୍ ତାଙ୍କୁ ଯୋଗ କରିବା ଗୋଟେ ପରେ ଗୋଟେ ସତ ବାଢି ଚାଲିଛନ୍ତି ସେକେଣ୍ଡ ସତରେ କହୁଛନ୍ତି ପ୍ରଥମ ସତ ଯେତେବେଳେ ଲେଖିଦେଇଛନ୍ତି ପଚାରୁଛନ୍ତି ପ୍ରଭୁ ଆମେ ପାରିବା ତ ଆମେ ପାରିବା ତ ମାଆଙ୍କୁ ଭିତରେ ଭିତରେ ପ୍ରଶ୍ନ ପଚାରୁଥିବେ ପ୍ରଥମ କଣ୍ଡିସନ୍ ସରେଣ୍ଡର ଆଉ ସିନ୍ସିୟରିଟିରେ ତୁ ପାରିବୁ ତ ତାପରେ ଚାଲ ଦ୍ୱିତୀୟ କଣ୍ଡିସନକୁ ଟୁ ଡୁ ଅଲ୍ ଦ ୱାର୍କ ଆଜ୍ ଏ ସାକ୍ରିଫାଇସ୍ ସମସ୍ତ କର୍ମ କରୁଥିବା ସାକ୍ରିଫାଇସ୍ ଏବଂ ସେଥିରେ ଲେଖୁଛନ୍ତି ୱିଦାଉଟ୍ ଏନି ଇଗୋଇଷ୍ଟିକ୍ ମୋଟିଭ୍ ଆମେ କାମ କରୁଛେ ଯେକୌଣସି କାମ ଭିତରେ ଆମେ ମାଆଙ୍କର ଭିତରେ ଲିପ୍ତ ହେଇଯାଉଛେ ସାଙ୍ଗେ ସାଙ୍ଗେ ଆମ ଭିତରୁ କିଏ ପୁରା ସତ ଯେମିତି କାମର ସମ୍ମିନ ଭଳି କିଏ ପଳେଇ ଆସୁଛି ଇଗୋଇଷ୍ଟିକ୍ ମୋଟିଭ୍ ଇଗୋ ପଳେଇ ଆସୁଛି ଏତେ ଇଗୋ ଆମ ଭିତରକୁ ଆସିକି କରୁଛି ଯେ ଆମେ ଜାଣିପାରୁନି ତ ମୁଁ ତାଙ୍କ ପାଇଁ କାମ କରୁଛି ମୁଁ ତାଙ୍କ ପାଇଁ କାମ ଭିତରେ ତାକୁ ତାଙ୍କ ଠାରୁ ଅଲଗା ହେଇଯାଉଛି ଏବଂ ଇଗୋ ସହିତ ମୁଁ ପୁରାପୁରି ଲିଷ୍ଟ ରଖିଦେଉଛି ତେଣୁ ସେ କାମର ପ୍ରଭାବ ବି ତମ ଉପରେ କିଛି ପଡୁନି ବା ସେ କାମ ମାଆଙ୍କ ପାଖକୁ ମୋର ସମର୍ପିତ ହେଉଛି କାମ ଇଗୋ ଉପରେ ମା ଗୋଟେ ବଢିଆ ଗୋଟେ ବର୍ଣ୍ଣନା କରିଛନ୍ତି ଶାସ୍ତ୍ରୀ ବୋଲି ଜଣେ ସାଧକ ଥିଲେ ସେ ଆଶ୍ରମର ସାଧକ ନୁହନ୍ତି ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ସେ ପଣ୍ଡିତ ଟାଉନକୁ ଆସିଛନ୍ତି ଏବଂ ଡକ୍ଟର ମଣିଲାଲଙ୍କର ସେ ସାଙ୍ଗ ଥିଲେ ଏବଂ ଡକ୍ଟର ମଣିଲାଲଙ୍କ ସହିତ ସେ ବହୁତ ଟିକେ ମିଶିଛନ୍ତି ଏବଂ ଶାସ୍ତ୍ରୀ ଯୋଉଠି ଆସିକି ରହିଲେ ତାଙ୍କ ଘରେ ସେ ଘରର ଓନର ଯିଏ ସେ ଆଶ୍ରମ ସହିତ ବହୁତ ସମ୍ପର୍କିତ ଏବଂ ଶାସ୍ତ୍ରୀ କଣ କରନ୍ତି ସବୁଆଡେ ବହୁତ ପ୍ରବଚନ ଦିଅନ୍ତି ଏବଂ ନିଜକୁ ଭାବନ୍ତି ମୁଁ ବହୁତ ବଡ ବହୁତ ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ମୋ ପାଖରେ ଏତେ ଲୋକ ଆସିକି ମୋ କଥା ଶୁଣୁଛନ୍ତି ମୋତେ ଏତେ ବଡ ସନ୍ନ୍ୟାସୀର ଦରଜା ଦେଇଛନ୍ତି ତାଙ୍କ ଭିତରେ ଏତେ ସେ ଇଗୋଷ୍ଠୀ ମୋଟିଭ୍ ଭିତରେ ବଞ୍ଚୁଛନ୍ତି ଏବଂ ଥରେ ସେଇ ଘରର ଓନର କହିଲେ ଚାଲୁନାହାନ୍ତି ଆପଣ ଟିକେ ଶ୍ରୀହରିବୃନ୍ଦଙ୍କର ଆଶ୍ରମ ବୁଲି ଆସିବେ ଶ୍ରୀଅରବିନ୍ଦ ଅଛନ୍ତି ଜଗତ ଜନନୀ ମା ଅଛନ୍ତି ଆପଣ ଆସନ୍ତୁ ଟିକେ ଦର୍ଶନ କରିକି ଆସିବେ ତାଙ୍କର ସେ କିନ୍ତୁ ଏତେ ଇଗୋଷ୍ଠୀ ମୋଟିଭ୍ ଭିତରେ ବୁଡ଼ିକି ଅଛନ୍ତି ଯେ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ସେଠି ଲେଖା ହେଇଛି ନିରପରାଣ ନିଜେ କହୁଛନ୍ତି ଏଇ ଡିସ୍କସନ ପ୍ରଭୁଙ୍କ ସହିତ କରୁଛନ୍ତି ଶାସ୍ତ୍ରୀ ରିପ୍ଲାଏଡ୍ ଇଫ୍ ଦ ମଦର ୱୁଡ୍ ସେଣ୍ଡ ଏ କାର୍ ଫର୍ ମି ଦେନ୍ ହି ୱିଲ୍ ଗୋ ଯଦି ମା ମୋ ପାଖକୁ ଗୋଟେ କାର୍ ପଠେଇବେ ତାହେଲେ ମୁଁ ତାଙ୍କୁ ଦର୍ଶନ କରିବା ପାଇଁ ଯିବି ମା ମୋ ପାଖକୁ କାର୍ ପଠେଇବେ ଆଉ ଭିତରେ ସେ ତାଙ୍କ ସନ୍ନ୍ୟାସ ଜଣକ ତାଙ୍କ ଭିତରେ ଏତେ ବୁଦ୍ଧିଟି ଅଛନ୍ତି ଏତେ ଅହଙ୍କାର ଭିତରେ ସାମିଲ ହେଇକି ଅଛନ୍ତି ଯେ ଶ୍ରୀଅରବିନ୍ଦଙ୍କ ଭଳି ଜଣେ ଗୁରୁଙ୍କୁ ଦର୍ଶନ କରିବାକୁ ଯିବେ ତାଙ୍କ ଦୃଷ୍ଟିରେ ହଉନା କାହିଁକି ସେ ହୁଏତ ଜାଣିପାରିନଥାନ୍ତି ହେଉଛନ୍ତି ସେ ପରମ ପୁରୁଷ ସେ ଭଗବାନ ବୋଲି ଜାଣିନଥାନ୍ତି ସେ ଜଣେ ଗୁରୁଙ୍କୁ ଦର୍ଶନ କରିବାକୁ ଯିବେ କିନ୍ତୁ ସେ କହୁଛନ୍ତି ମା ଯଦି ମୋ ପାଖକୁ ଗୋଟେ କାର୍ ପଠେଇବେ ତାହେଲେ ମୁଁ ଯିବି ସେ ଏଇ କଥା କହିଛନ୍ତି ନିଜ ପୁରାଣୀ ପ୍ରଭୁଙ୍କୁ ପ୍ରଭୁ ହସି ହସି କହୁଛନ୍ତି ହଁ ହଁ ତା ପାଖକୁ ବି ଏବେ ଗୋଟେ କାର୍ ପଠେଇବି ଏବଂ ସେକେଣ୍ଡ ଇୟର ଇୟର୍ସ ଆଣ୍ଡ ଦ ନେକ୍ସଟ ଡେ ନେକ୍ସଟ ଡେ ୟୁ ୱିଲ୍ ଆସ୍କ ଫର୍ ଆନ୍ ଏଲିଫେଣ୍ଟ ତା ପର ଦିନ କହିବ ଯେ ମୋ ପାଖକୁ ଗୋଟେ ହାତୀ ପଠାଅ ମୁଁ ହାତୀରେ ଯାଇକି ମାଆଙ୍କୁ ଦର୍ଶନ କରିବି ଇଏ ହଉଛି ଇଗୋ ଆମେ ସମସ୍ତଙ୍କ ଇଗୋରେ ବଞ୍ଚୁଛୁ ହୁଏତ ତାଙ୍କର ଇଗୋ ପ୍ରକାଶିତ ହେଇଯାଇଛି ସେ ଇଗୋ ସେ ଦେଖେଇ ଦେଇଛନ୍ତି କେମିତି ଏକ ଇଗୋର ସେ ଜଣେ ବ୍ୟକ୍ତିତ୍ୱ ହେଇକି ବଞ୍ଚୁଛନ୍ତି ବୋଲି ଆମ ସମସ୍ତଙ୍କ ଭିତରେ ଇଗୋ ଘର କରିକି ଅଛି ଏବଂ ସିଏ ହିଁ ଆମକୁ ଅନେକ ବାଟକୁ ନେଇ ଚାଲୁଛି ଏତେ ଆଗକୁ ଆଗକୁ ନେଇ ଚାଲୁଛି ଏବଂ ମାଆଙ୍କ ଠାରୁ ଏତେ ଦୂରେଇ ନେଇଯାଉଛି ଯେ ଆମର ସେ ଧାରଣା ଧରନ୍ତି ସେ ଜ୍ଞାନ ରହୁଛି ମୋ ଇଗୋ ମୋତେ କେଉଁଠି ନେଇ ଦେଖିବା କଲାଣି ଏବଂ ପ୍ରବଚନ କଣ ଦଉଥିବ ଆମେ ମାଆଙ୍କ ମତ କରୁଛେ ମୁଁ ମାଆଙ୍କୁ ବହୁତ ଭଲ ପାଉଛି
ପୁରା ସରେଣ୍ଡରରେ ତାଙ୍କୁ ୱାକ୍ କରୁଛି, କିନ୍ତୁ ଭିତରେ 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 ସେ ମାଙ୍କୁ କାର ମାଗିଲା ଭଳି ଆମ ମାଙ୍କ ସହିତ ଏମିତି ବିଲିଂ କରି ଚାଲିଥିବା ଆମ ଅଜ୍ଞାତର ହେଉଛି। ତେଣୁ ପ୍ରଭୁ ଲେଖିଛନ୍ତି ଟୁ ଅଲ୍ ଦ ୱାର୍କ ଏଜ୍ ଏ ସାକ୍ରିଫାଇସ୍ ୱିଦାଉଟ୍ ଏନି କ୍ୱେଶ୍ଚନ୍। ସେ ଜଣେ ଏତେ ସନ୍ନ୍ୟାସୀ ହେଇଛନ୍ତି ତଥାପି ସେ ଯୋଗ ଅତିକ୍ରମ କରିନାହାନ୍ତି। ଏବଂ ଆମେ ତ ଏବେ ଆରମ୍ଭ କରୁଛେ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରିବା ମା ସେକେଣ୍ଡ କଣ୍ଡିସନ ଯୋଉ ଇଗୋକୁ ଅତିକ୍ରମ କରିଥିଲି ମୁଁ ଚେଷ୍ଟା କରିବି। ଏତେ ଅଜ୍ଞାନତା ଭିତରେ ତ ଆମେ ବୁଦ୍ଧି କେତେ, ସେ ଅଜ୍ଞାନତାରୁ ହିଁ ଇଗୋଟା ସୃଷ୍ଟି ହେଉଛି। ପ୍ରଭୁ ଲେଖୁଛନ୍ତି ଆମ ଭିତରେ ଯେତେ ଅଜ୍ଞାନତା ଅଛି ସେ ଅଜ୍ଞାନତା ହେଉଛି ଓଲ୍ଡ ବ୍ଲଣ୍ଡର, ସବୁ ଏତେ ସବୁ ବ୍ଲଣ୍ଡର ହେଇକି ଏତେ ପୁରୁଣା ବ୍ଲଣ୍ଡର ଆମ ପାଖେ ଆମ ଆଗରେ ଆସିକି ଠିଆ ହେଇଛି। ଆମେ ଏତେ ବୁଦ୍ଧିକି ରଖିଛି, ଆମେ କେତେ ପ୍ରରୋଚନା କରିକି ରଖିଛୁ ଯେ ତାର ଅର୍ଥ ଭିତରୁ ବାହାରି ଆସିବାକୁ ହେଲେ ଭିତରେ ଏକ ବ୍ୟାକୁଳତା ଦରକାର। ଆମେ ଯୋଉ କାମ କରୁଛୁ ସେ କାମ ହଉଛି ଏକ ଅଫରିଂ, ଏବଂ ଆମର ଯୋଉ ଜୀବନ ମା ଦେଇଛନ୍ତି ସେ ଜୀବନ ହଉଛି ଗୋଟେ ବେଦୀ ବା ମଣ୍ଡପ। କାହାର ମଣ୍ଡପ? ସାକ୍ରିଫାଇସ୍ର ମଣ୍ଡପ। ମା ଆଉ ପ୍ରଭୁ ଆମ ଜୀବନକୁ ଦିବ୍ୟ ଜୀବନ ରୂପାୟିତ କରିବା ପାଇଁ ତାଙ୍କ ଜୀବନକୁ ସମର୍ପଣ କରିଛନ୍ତି, ତାଙ୍କ ଜୀବନକୁ ସମର୍ପଣ କରିଛନ୍ତି ବୋଲି ଆମେ ଏକ ଜୀବନ ପାଇଛେ। ଏବଂ ଅତିମାନସର ସ୍ୱପ୍ନ ଦେଖୁଛେ, ନିଜ ଅତିମାନବ ହେବା ପାଇଁ ପ୍ରୟାସ ରଖିଛେ, ବ୍ୟାକୁଳତା ସୃଷ୍ଟି ହେଉଛି ଭିତରେ। ତେଣୁ ଆମ ଜୀବନ ହେଉଛି ତାଙ୍କର ଏକ ସାକ୍ରିଫାଇସ୍, ଲାଇଫ୍ ଇଜ୍ ଦ ଅଲ୍ଟର ଅଫ୍ ସାକ୍ରିଫାଇସ୍। ଆଉ ଆମେ ଯୋଉ କାମ କରୁଛେ ପ୍ରଭୁ ୱାର୍କ ଅଫରିଂ, ଏ ଅଫରିଂ ଭିତରେ ଇଗୋ କେଉଁଠୁ ଆସିବ? ଯେତେବେଳେ ମୁଁ ଭାବିଦେବି ମୋ କାମ ହେଉଛି ଏକ ଅଫରିଂ, ସେ ଅଫରିଂ ଭିତରେ କେବଳ ଦେଇଦେବାର ମନୋଭାବ ଛଡ଼ା, ନିଜକୁ ପୁରାପୁରି ତାଙ୍କ ହାତରେ ଦେଇଦେବା ଛଡ଼ା ଆଉ କିଛି ହିଁ ରହିବନି। ଏଇ ଇଗୋର ସ୍ଥାନ ହିଁ ରହିବନି, ଏ ସଂକୀର୍ଣ୍ଣତା ମୋ ଭିତରେ ରହିବନି, ଏ ବିଚ୍ଛିନ୍ନତା ଆମେ ଆମେ ଏତେ ବିଚ୍ଛିନ୍ନ ହେଇକି ତାଙ୍କ ଠାରୁ ବଞ୍ଚୁଛେ, ସେ ବିଚ୍ଛିନ୍ନତା ଭିତରେ ଆମେ ରହିବନି। ପ୍ରଭୁ ଗୋଟେ ବଢିଆ ବର୍ଣ୍ଣନା କରିଛନ୍ତି କେମିତି ବିଚ୍ଛିନ୍ନ ହେଇକି ଆମେ ବଞ୍ଚୁଛେ, ଆମ ମନ ଯେମିତି ଇଗୋ ଭିତରେ କୁଟିକି ଅଛି, ଆମ ହୃଦୟ ଅନୁଭବ କରୁଛି ନା ଆମ ସବୁ କିଛି ଠିକ ଅଛି, ହୃଦୟ ସବୁ ଭୁଲ ଠିକ ବିଚାର କରିପାରୁଛି, କିନ୍ତୁ ମନ ଯେହେତୁ ଯଥାର୍ଥ ଜ୍ଞାନର ଧନ ସେ ପାଇନି, ସନ୍ତାନରେ ସେ ସଂସ୍କାର ହେଇନି, ତେଣୁ ତା ଭିତରେ ଅନେକ ଅଜ୍ଞାନତା ଭରି ଯାଇଛି ଏବଂ ତାକୁ ପ୍ରଭୁଙ୍କ ଠାରୁ ବିଚ୍ଛିନ୍ନ କରି ରଖିଛି, ଏକ ଯଥାର୍ଥ ଚେତନା ଠାରୁ ବିଚ୍ଛିନ୍ନ କରି ରଖିଛି। ସବୁବେଳେ କମ୍ପ୍ଲେନ୍ କରୁଛି, ପ୍ରଶଂସା ପାଇଲେ ଖୁସି ହେଇଯାଉଛି ଏବଂ ଯେତେବେଳେ କୌଣସି ନିନ୍ଦା ମିଳିଲା ସେତେବେଳେ ପୁରାପୁରି ପ୍ରୋତ୍ସାହିତ ହେଇଯାଉଛି। ଏମିତି ଏକ ନେଚର ଭିତରେ ସମସ୍ତେ ବନ୍ଧା ହେଇକି ଅଛି। ପ୍ରଭୁ ଲେଖୁଛନ୍ତି ତାଙ୍କର ଏକ ଅନୁଭବକୁ ବର୍ଣ୍ଣନା କରିଛନ୍ତି, ଆମ ଭିତରେ ଏମିତି ଏକ ସନ୍ଧାନ ସୃଷ୍ଟି ହୁଏ ହୋଏ ନାଇ ୱାଚ୍ ଆଟ୍ ନାଇଟ୍। ପ୍ରଭୁ ଲେଖୁଛନ୍ତି ପ୍ରଭୁ ଯେତେବେଳେ ରାତିରେ ଚାଲୁଥିଲେ ହି କେମ୍ ଆଣ୍ଡ ଷ୍ଟମ୍ପ ମି ଫୁଟ୍, ହି କେମ୍ ସେ ଲେଖିଛନ୍ତି ଭଗବାନ ଆସିଲେ ମୋର ପାଦକୁ କାମୁଡ଼ି ଦେଲେ, ମାଇ ସୋଲ୍ ସରପ୍ରାଇଜ୍, ମୋର ଆତ୍ମା ଆଶ୍ଚର୍ଯ୍ୟ ହେଇଗଲା, ହୃଦୟ ଲଭର୍ସ କଣ୍ଟାକ୍ଟ, ଆତ୍ମା କହୁଛି ଓହୋ ପ୍ରଭୁଙ୍କର ଇଏ ହଉଛି ସ୍ପନ୍ଦନ, ଭଗବାନ ମତେ ଆସିକି ମୋ ସହିତ ମତେ ଟଚ୍ କରିଛନ୍ତି ଆସିକି, ମାଇ ସୋଲ୍ ସରପ୍ରାଇଜ୍ ହୃଦୟ ଆନନ୍ଦିତ ହେଇଯାଇଛି ଇନ୍ ଲଭର୍ସ କଣ୍ଟାକ୍ଟ, ଭଗବାନଙ୍କର ପ୍ରେମର ସ୍ପନ୍ଦନରେ ସେ ସ୍ପନ୍ଦିତ ହେଇଯାଇଛନ୍ତି। ଆଟ୍ ଦାଟ୍ ମୋମେଣ୍ଟ ସବୁ ଲେଖୁଛନ୍ତି ବଟ୍ ଦ ମାଇଣ୍ଡ ମନ କଣ କହୁଛି ଥଟ୍ ଅଫ୍ ଏ ସ୍କର୍ପିଅନ୍, କାରଣ ତାଙ୍କ ଗୋଡ଼କୁ କିଏ କାମୁଡ଼ି ଦେଇଛି? ଗୋଟେ ସ୍କର୍ପିଅନ୍ ହିଁ କାମୁଡ଼ିଛି, ମନ କହୁଛି ତାହେଲେ ସତ୍ୟ ସ୍କର୍ପିଅନ୍ ହିଁ କାମୁଡ଼ିଛି, କିନ୍ତୁ ପ୍ରଭୁ କହୁଛନ୍ତି ତା ସ୍କର୍ପିଅନ୍ ହିଁ ନୁହେଁ, ତାହା ହେଉଛି ମୋର ଭଗବାନଙ୍କର, ମୁଁ ଯୋଉ ଭଗବାନଙ୍କୁ ସାକ୍ଷାତ କଲି ତାହେଲେ ହେଉଛି ଫିଜିକାଲ କଣ୍ଟାକ୍ଟ, ସେ ମୋତେ ଫିଜିକାଲି ଟଚ୍ କରିଛନ୍ତି, ଆମ ସୁଧା କିଛି କରୁଛି ତାଙ୍କର ଟଚ୍କୁ, କିନ୍ତୁ ମନ ଯେହେତୁ ଅଜ୍ଞାନତା ଭିତରେ ବୁଡ଼ିକି ଅଛି, ଅହଂକାର ଭିତରେ ବୁଡ଼ିକି ଅଛି, ସବୁ ପରିସ୍ଥିତିରେ ପରିବେଶରେ କେତେବେଳେ ଖୁସି ହେଇଯାଉଛି ତ କେତେବେଳେ ପୁରା ପୁରୀ ଲାଚିତ ହୋଇ ଡିପ୍ରେସନ୍ ଭିତରକୁ ପଳାଉଛି। ମା କହୁଛନ୍ତି ମନର ଚିରାବୃଷ୍ଟ ସଂସ୍କାର ଗୁଡିକର ବାଡ଼କୁ ଭାଙ୍ଗି ଦେଇ ଆମକୁ ଗଭୀରକୁ ଯିବା ପାଇଁ ଶିକ୍ଷା କରିବାକୁ ହେବ, ଯେତେ ଗଭୀରକୁ ଗଭୀରକୁ ଯାଉଥିବା ନିଜର ଅହଂକାରକୁ ଦେଖି ଆମେ ସେତିକି ସେତିକି ହସୁଥିବା, ନିଜର ଇଗକୁ ଦେଖିକି ଆମେ ସେତିକି ସେତିକି ହସୁଥିବା, ଅଛି ମୁଁ ଏମିତି ଏକ ପ୍ରକୃତି ଭିତରେ ବଞ୍ଚୁଛି, ମୁଁ ଏଇ ସିଚୁଏସନ୍ ଏମିତି କହିଦେଲି, ମତେ ସେ ଭାଇ ଜଣଙ୍କ ଏହା କହିଲେ ବୋଲି ମୋ ଭିତରେ ଏମିତି ରିଆକ୍ସନ୍ ସୃଷ୍ଟି ହେଲା, ଏଇଟା ଓହୋ ଏଇଟା ହଉଛି ମୋର ଇଗୋ। ଯେତେ ଗଭୀରକୁ ଗଭୀରକୁ ପ୍ରବେଶ କରିବା, ମନକୁ ଯେତେ ସଂକୀର୍ଣ୍ଣ, ମନକୁ ଯେତେ ବିଶାଳ କରି କରି ଚାଲିବା, ହୃଦୟର ଗଭୀରକୁ ଯେତେ ପ୍ରବେଶ କରିବା, ସେତେବେଳେ ଆମେ ଅନୁଭବ କରିବା ଯେ ଆମ ଚର ଆମ ବୋଧି ଜ୍ଞାନର ସେପାଖରେ ରହିଛି ଏକ ଚରମ ଅନୁଭବ, ଏକ ଚରମ ପ୍ରତିବୋଧ, ଯାହା ସହିତ ଏବେ ବି ଆମର ସମ୍ପର୍କ କିଛି ବି ରହିନାହିଁ, ଆମକୁ ସେ ସମ୍ପର୍କକୁ ହାସଲ କରିବାକୁ ହେବ। ତାହେଲେ ଆମେ ସବୁ ଜାଣି ଆମ କାମ ହେଇଯିବ ଅଫରିଂ, ଆମ କାମ ହେଇଯିବ ଏକ ସାକ୍ରିଫାଇସ୍ ହେଇଥିବ,
ନହେଲେ ଆମେ ସେମିତି ବସିଥିବା, ସେମିତି ଆମେ ମନକୁ ମନ ନିଜକୁ ବୁଝେଇ ଚାଲିଥିବା ଯେ ମୁଁ ତାଙ୍କ କାମ କରୁଛି, ସିଏ ମୋତେ ଭଲ ପାଉଛନ୍ତି, ମୁଁ ନିଜ ଜୀବନକୁ ସମର୍ପିତ କରିଛି, ଏବଂ ବାହାରେ ବାହାରେ ଚାଲିଥିବ ଏକ ଆଦାନ ପ୍ରଦାନ, ଏବଂ ଭିତରର ଚେତନାର କୌଣସି ସମ୍ପର୍କ ନଥିବ। ସେକେଣ୍ଡ କଣ୍ଡିସନ ପରେ ଥାର୍ଡ କଣ୍ଡିସନରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି ଏ ଫଣ୍ଡାମେଣ୍ଟାଲ କାମ ପିସ୍ ଆଣ୍ଡ ପ୍ୟୁରିଟି। ପ୍ରଫେସର ସାକ୍ରିଫାଇସ୍ ସରେଣ୍ଡର, ସାକ୍ରିଫାଇସ୍ ସରେଣ୍ଡର କରୁ କରୁ ଆମ ଭିତରେ ପଳେଇ ଆସିଛି ଯେତେବେଳେ ଇଗୋ, ପ୍ରଭୁ ସେ ଇଗୋକୁ ଅତିକ୍ରମ କରିବାର ବାଟ ଦେଇ ବାଟ ପକେଇ ଦେଇକି ଏବେ ଲେଖୁଛନ୍ତି ଏ ଫଣ୍ଡାମେଣ୍ଟାଲ କାମ ପିସ୍ ଆଣ୍ଡ ପ୍ୟୁରିଟି। ପୁଣି କାମ କ'ଣ, ପିସ୍ କ'ଣ, ପ୍ୟୁରିଟି କ'ଣ, ପ୍ରଭୁ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିକରି ଚାଲିଛନ୍ତି କାମ ଏତେ ଆମେ କେମିତି ଏକ ରିକ୍ତ ସ୍ଥିରତା ବୋଲି ବର୍ଣ୍ଣନା କରୁଛନ୍ତି, ଲାଇଟ୍ ମାନେ ବର୍ଣ୍ଣନା କରୁଛନ୍ତି ଏକ ରିକ୍ତ ସ୍ଥିରତା, କୌଣସି କ୍ଷେତ୍ର ବି ସିଏ ହଲଚଲ ହଉନଥିବ, ତାଙ୍କ ପ୍ରତି ଏକ ଗଭୀର ଭରସା ଥିବ, ଏକ ସମ୍ପୂର୍ଣ୍ଣ ଆସ୍ଥା ଥିବ, ଯେକୌଣସି ପରିସ୍ଥିତିରେ ପରିବେଶରେ ମଧ୍ୟ ସେ ତାଙ୍କର କାନ୍ଧ ଆଡ଼କୁ ଆଉଜି ପଡ଼ିଥିବ, କୌଣସିରେ ବି ସେ ନିଜର ରିଆକ୍ସନ୍ ଦେଖେଇ ପାରୁନଥିବ। ତ ବର୍ଣ୍ଣନା କରିଛନ୍ତି କେମିତି ନୋ ଡେଞ୍ଜର କ୍ୟାନ୍ ପର୍ଚର ମାଇ ସ୍ପିରିଟ୍ସ କାମ, ମୁଁ ତ ଶାନ୍ତ ହେଇକି ଅଛି, କୌଣସି ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ମୋର ଯେ ଭିତର ଶାନ୍ତିର ଭାବଟାକୁ ଟିକିଏ ବି ଡିଷ୍ଟର୍ବ କରିପାରୁନଥିବ। କାରଣ ମୋର ପ୍ରତ୍ୟେକଟି ମୁହୂର୍ତ୍ତ, ମୋର ପ୍ରତ୍ୟେକଟି କାର୍ଯ୍ୟ ହେଉଛି ତାଙ୍କର, ଆଇ ଡୁ ଦାଇ ୱାର୍କ ଆଣ୍ଡ ପାସ୍, ମୁଁ ତାଙ୍କ କାର୍ଯ୍ୟ କରିଚାଲିବି, ମୁଁ ସଫଳତା ଅର୍ଜନ କରିଚାଲିବି। କୋଉ ସଫଳତା, ତାଙ୍କ ସହିତ ଯୁକ୍ତ ହେବାର ସଫଳତାକୁ ଅର୍ଜନ କରିପାରିଚାଲିବି, ମୋତେ କୌଣସି ବାଧା କୌଣସି ପ୍ରତିବନ୍ଧକ ମୋ ଆଗରେ ଆସି ଠିଆ ହେଇପାରିବ ନାହିଁ। ନୋ ଡେଞ୍ଜର କ୍ୟାନ୍ ପର୍ଚର ମାଇ ସ୍ପିରିଟ୍ସ କାମ, କୌଣସି ବାଧା କୌଣସି ପ୍ରତିବନ୍ଧକ ମୋ ରାସ୍ତାରେ ଆସିକି ମୋ ପଥକୁ ଅବରୋଧ କରିପାରିବ ନାହିଁ, କାରଣ ମୁଁ ତାଙ୍କର, ମୁଁ ତାଙ୍କ ପାଇଁ ଆସିଛି, ତାଙ୍କ ପାଇଁ ଜୀବନ ବଞ୍ଚିବା ପାଇଁ ମୁଁ ସଂକଳ୍ପ ସ୍ଥିର କରିଛି, ସଂକଳ୍ପ ରଖିଛି, କିଛି ବି ମୋର ସଂକଳ୍ପର ଇଚ୍ଛାକୁ ମୋର ସଂକଳ୍ପକୁ କିଏ ବି ହଲଚଲ କରିପାରିବ ନାହିଁ। ଏ ହେଉଛି ଏକ ଶାନ୍ତ କାମ, ଫଣ୍ଡାମେଣ୍ଟାଲ କାମ। ଆଉ ପିସ୍ କ'ଣ, ସବୁ ଲେଖୁଛନ୍ତି ଇଟ୍ ଇଜ୍ ବାଇ ଲଙ୍ଗ ସାଧନା ଦ୍ୟାଟ୍ ୱାନ୍ ଗେଟ୍ସ ଦ ପର୍ମାନେଣ୍ଟ ପିସ୍। ଆମେ ବେଳେବେଳେ ଅନୁଭବ କରୁଛୁ ମୋତେ ବହୁତ ଶାନ୍ତି ଲାଗିଲା, ମାଆଙ୍କ ପାଖରେ ଆଜି ବସି ପଡ଼ିଲି ବହୁତ ବଢିଆ ଲାଗିଲା, ଆଜି ପାଠ ଚକ୍ରରେ ବସିଲି ବହୁତ ଶାନ୍ତି ଲାଗିଲା। ସେ ଯୋଉ ଶାନ୍ତି ଲାଗୁଛି ଆମକୁ, ସେ ଶାନ୍ତି ରହୁଛି ଏକ ଆରମ୍ଭ, ସେ ଆରମ୍ଭ ହିଁ ନେଇନି, ଏମିତି ଏକ ପର୍ମାନେଣ୍ଟ ଶାନ୍ତି ଅଛି। ଯୋଉ ଶାନ୍ତି ବିଷୟରେ ଯେତେ ଆଲୋଚନା କଲେ ବି ନା ମୁଁ ନିଜକୁ ବୁଝେଇ ପାରିବି ନା ଆମେ କିଏ ବୁଝିପାରିବା, ସେ ଏକ ଅନୁଭବ, ସେ ଅନୁଭବ କେବଳ ତାଙ୍କୁ ଡାକିଲା ପରେ ହିଁ ମିଳିବ। ସେ ପ୍ରସିଦ୍ଧିରେ ପ୍ରଭୁ ଲେଖିଛନ୍ତି ଇଟ୍ ଇଜ୍ ବାଇ ଲଙ୍ଗ ସାଧନ ଦ୍ୟାଟ୍ ୱାନ୍ ଗେଟ୍ସ ଦ ପର୍ମାନେଣ୍ଟ ପିସ୍। ବହୁତ ବଡ ସାଧନା ଦରକାର ତାଙ୍କର, ସେ ଟିକେ ଯାହା ସେ ଶାନ୍ତିର ଅନୁଭବ କ'ଣ ସେ ଶାନ୍ତି ପାଇବା ପାଇଁ, ୱେନ୍ ଦ ପିସ୍ ଇଜ୍ ଏଷ୍ଟାବ୍ଲିଶ୍ଡ ତାକୁ ଲେଖୁଛନ୍ତି, ଯେତେବେଳେ ସତରେ ସେ ଶାନ୍ତି ଆମ ଭିତରେ ଧୀରେ ଧୀରେ ପ୍ରତିଷ୍ଠିତ ହେବାରେ ଲାଗିବ। ଇଟ୍ ଇଜ୍ ଡିଫିକଲ୍ଟ ଟୁ ଏକ୍ସପ୍ଲେନ୍, ତାକୁ ଲେଖୁଛନ୍ତି କେମିତି ମୁଁ ବର୍ଣ୍ଣନା କରିବି ସେ ଶାନ୍ତିକୁ, ସେତେବେଳେ ସ୍ଥାପିତ ହେବ ଆମ ଭିତରେ ପ୍ରତ୍ୟେକଟି ସପ୍ତାହରେ, ପ୍ରତ୍ୟେକଟି ଦିନରେ, ପ୍ରତ୍ୟେକଟି ଚିରା ପ୍ରଚାରରେ ସେ ଶାନ୍ତି ଯେତେବେଳେ ପ୍ରଭାବିତ ହେବ। ଇଟ୍ ଇଜ୍ ଡିଫିକଲ୍ଟ ଟୁ ଏକ୍ସପ୍ଲେନ୍, ବଟ୍ ଇଟ୍ ଇଜ୍ ସମଥିଙ୍ଗ ଲାଇକ୍ ଏ ମାଉଣ୍ଟେନ୍, ଏକ ପର୍ବତ ସଂଶାଳ ପର୍ବତ ସମ ମନୋଭାବ ଆମର ହେଇଯାଇଥିବ। ଆଉ ଟୁ ହୁଇଚ୍ ୱାନ୍ ଥ୍ରୋ ଷ୍ଟୋନ୍, ର ବିଶାଳ ହିମାଳୟ ପର୍ବତ ଶ୍ରେଣୀକୁ ଯଦି କିଏ ଟେକା ଟିକେ ପକାଏ, ବଟ୍ ଇଟ୍ ୱୁଡ୍ ନଟ୍ ବି ଇନ୍ ଦ ଲିଷ୍ଟ ଆଫେକ୍ଟେଡ୍। ଜାଣିବ ତ ମୋ ପାଖକୁ ଟେକା ଟିକେ ଆସିଲା, ବଟ୍ ଇଟ୍ ଇଜ୍ ଇଟ୍ ୱୁଡ୍ ନଟ୍ ବି ଇନ୍ ଦ ଲିଷ୍ଟ ଆଫେକ୍ଟେଡ୍, ଟିକିଏ ବି ଆଫେକ୍ଟେଡ୍, ଗୋଟେ ମାଇନସ୍ ମାର୍କିଂ ବି ନଥିବ ଆଫେକ୍ଟେଡ୍ ହେବାରେ, ସେ ଶାନ୍ତି ଆମ ଭିତରେ ଯଦି ପ୍ରତିଷ୍ଠିତ ହୋଇଥିବ। ତେବେ କୋଶ୍ଚିନ୍, ମୋ ଭିତରେ ସେ ଶାନ୍ତି ପ୍ରତିଷ୍ଠିତ ହେଇଛି ତ, ମୋ ପରିବାର ଭିତରେ ଅଛି, ମୋ କାର୍ଯ୍ୟକ୍ଷେତ୍ର ଭିତରେ ଅଛି, ମୋ ସଂସାର ଭିତରେ ଅଛି, ମୋ ଆଶ୍ରମ ଭିତରେ ଅଛି, ମୁଁ ବହୁତ ଜାଗାରେ ଅଛି, ମୁଁ ବହୁତ ଜାଗା କର୍ମକ୍ଷେତ୍ର ଭିତରେ ମୁଁ ନିଜକୁ ସଂଯୋଜିତ କରିକି ରଖିଛି। ଏ ଶାନ୍ତି ପ୍ରତ୍ୟେକ ସିଚୁଏସନରେ ମୋତେ ମିଳୁଛି ତ, ମୁଁ ସେ ଶାନ୍ତିକୁ ହାସଲ କରିପାରିଛି ତ, ସେଇ ସେମିତି ଶାନ୍ତ ସେ ପର୍ବତ ଭଳି ଶାନ୍ତ ରହିପାରିଛି ତ, ମୋ ଜୀବନ ଭିତରେ ଯେତେ ସିଚୁଏସନ୍ ଆସିଲେ ମଧ୍ୟ ମୁଁ ସେମିତି ପୁରା ପୁରୀ ଶାନ୍ତ ସ୍ଥିର ଧୀର ଗଭୀର ଭିତରେ ମୁଁ ରହିଛି। ସମଗ୍ର ଚେତନାର ଅଭିଯାତ୍ରାରେ ସତ୍ୟ ମନନା କରିଛନ୍ତି, ବହୁତ ଜୋରେ ଝଡ଼ ତୋଫାନ ଆସିଛି, ମା ଯାଇଛନ୍ତି ସବୁ ରୁମ୍ ଘରକାର କବାଟ ସବୁ ବନ୍ଦ କରିଦେବା ପାଇଁ, ଏବଂ ଯେତେବେଳେ ପ୍ରଭୁଙ୍କ ରୁମ୍ ଭିତରକୁ ପଳେଇଛନ୍ତି, ତ ବାହାରେ ପ୍ରବଳ ଝଡ଼ ତୋଫାନ ସତ୍ୟ ବାତ୍ୟା ପୁରା ମାଡ଼ି ଆସୁଛି, କିନ୍ତୁ ପ୍ରଭୁଙ୍କ ରୁମ୍ ଭିତରକୁ ଯେତିକି ପବନ ଆସିବା କଥା ଆସୁଛି, ଡୋର୍ ସ୍କ୍ରିନ୍ ଯେତିକି ହଲିବା କଥା ନର୍ମାଲ କଣ୍ଡିସନରେ ଯେତିକି ହଲିବା କଥା ସେତିକି ହଲୁଛି, ସେତିକି ପବନ ଆସୁଛି, କବାଟ ଝରକା ସେମିତି ଖୋଲା ଅଛି, ସେ ଶାନ୍ତିକୁ ଅତିକ୍ରମ କରିକି ବାତ୍ୟାର ସାମର୍ଥ୍ୟ ନାହିଁ ସେ ଶାନ୍ତି ଭିତରକୁ ପ୍ରବେଶ କରିପାରିବ।
ଆମକୁ ସେମିତି ଏକ ଶାନ୍ତିକୁ ଆବାହନ କରିବାକୁ ପଡିବ। ମା ତ ଲେଖିଛନ୍ତି ଆମ ଭିତରେ ଯେତେବେଳେ କୋଶ୍ଚିନ୍ ଆସିବ ମା ତ ଶାନ୍ତି ମୋ ଭିତରେ କେମିତି ଆସିବ, ମୁଁ ତାହେଲେ ଆବାହନ କର ଯେମିତି ତମେ ଏକ ମୋର ଜଣେ ବେଷ୍ଟ ଫ୍ରେଣ୍ଡକୁ ଡାକୁଛ ଘରକୁ, ବହୁତ ଦିନ ହେଲା ତୁମେ ତାର ତାଙ୍କ ସହିତ ସାକ୍ଷାତ ହେଇନ ଏବଂ ସେ ଆସିବା ପାଇଁ ସମ୍ମତି ପ୍ରଦାନ କୋଉଠିକି ଆସିଛନ୍ତି ତମେ ଜାଣିଛ, ମୁଁ ତମେ ତାକୁ ଡାକୁଛ, କେତେ ଆତୁରତା କେତେ ବ୍ୟାକୁଳତା, ତାଙ୍କ ପାଇଁ କେତେ ରୋଷେଇ କରିକି ରଖିଛ, ଘରକୁ କେତେ ସଜାଡ଼ିକି ରଖିଛ, ତମ ପିଲାଦିନ ରହୁଛି କେମିତି ରଖିଛ, ଏ ଶାନ୍ତିକୁ ସେମିତି ଆବାହନ କର ସେ ଆସିବ। ମା ଲେଖିଛି ନୋ ପିସ୍ କମ୍, ଓ ପିସ୍ କମ୍, ଆମେ ସେମିତି ଆବାହନ କରିବା। ଏ ଆବାହନ କଲେ ଧୀରେ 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 ତାଙ୍କ ଭିତରେ ପ୍ରତିଷ୍ଠିତ ହେବ ଏବଂ ଆମ ଜୀବନରେ ଯେତେ ଘଟଣା ଦୁର୍ଘଟଣା ଯାହା ଆସୁନା କାହିଁକି ଆମେ ସେଇ ହିମାଳୟ ପର୍ବତ ଭଳି ଶାନ୍ତ ସ୍ଥିର ଧୀର ହେଇକି ଥିବ, କିଛି ବି ଆମକୁ ଆକ୍ସେପ୍ଟ କରିପାରିନଥିବ। ଆଉ ପ୍ୟୁରିଟି ଯୋଉଟା ସବୁଠାରୁ ନେସେସରି ଜିନିଷ, ପ୍ୟୁରିଟି ସବୁ ଲେଖୁଛନ୍ତି, ପ୍ୟୁରିଫିକେସନ ମିନ୍ସ ରିଜେକ୍ଟିଂ ଫ୍ରମ୍ ୱାନ୍ସ ନେଚର ଅଲ୍ ଦ୍ୟାଟ୍ ଇଜ୍ ଇଗୋଇଷ୍ଟିକ୍, ପ୍ୟୁରିଫିକେସନ ଅଫ୍ ସେକ୍ସ। ପ୍ୟୁରିଫିକେସନ ପ୍ରଥମ ଯିଏ ଆମକୁ ସବୁବେଳେ ଲୋୟର୍ ଜିନିଷ ଆଡ଼କୁ ଟାଣି ନେଉଛି, ଦ୍ୟାଟ୍ ଇଜ୍ ପ୍ୟୁରିଫିକେସନ ଅଫ୍ ସେକ୍ସ ଇଜ୍ ଭେରି ଲେଖୁଛନ୍ତି, ଯୋଉଟାକୁ ଆମେ ଅଣଦେଖା କରିଦେଉଛେ, ଆମେ ଭାବୁଛେ ହଁ ସେ ତ ସମସ୍ତଙ୍କ ଭିତରେ ଅଛି, ସେ ମୋ ଭିତରେ ବସେ, ସେ ଅଟୋମେଟିକ୍ ଚେଞ୍ଜ ହବ ନା ନା ଯୋଗର କଣ୍ଡିସନ ସବୁ ଲେଖି ଦେଇଛନ୍ତି ପ୍ୟୁରିଫିକେସନ ଅଫ୍ ସେକ୍ସ, ସୋ ଦ୍ୟାଟ୍ ନୋ ସେକ୍ସ ଇମାଜିନେସନ ମେଣ୍ଟ ଆଣ୍ଡ ସେକ୍ସ ଇମ୍ପଲ୍ସିସ୍ ମେସେଜ୍, ଗୋଟେ ସେକ୍ସର ଗୋଟେ ସ୍ପନ୍ଦନ ମୋ ଭିତରକୁ ପ୍ରବେଶ କରିପାରିବ ନାହିଁ, ଯେତେ ମୁଁ ନିଜର ହୃଦୟକୁ ମନକୁ ପ୍ରାଣକୁ ଶରୀରକୁ ଶୁଦ୍ଧ କରିବା ପାଇଁ ପ୍ରୟାସ କରି ଚାଲିଥିଲି ଆସୁ ପୁଣି ସେଇଟା ଆସିବ ବାରମ୍ବାର, ଯେତେବେଳେ ପ୍ରୟାସ କରି ଚାଲିବା ଆମେ ତ କେହି ଶୁଦ୍ଧ ନୁହେଁ ନା, ସମସ୍ତଙ୍କ ଭିତରେ ପ୍ରବୃତ୍ତି ଅଛି, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆସୁଥିବ ମାଆଙ୍କ ପାଖରେ ଆମେ ଦଉଥିବା, ମା ଆସିଲା ତମେ ନିଅ ମତେ ପ୍ୟୁରିଫାଏ କର ମା, ମୁଁ ଚାହୁଁନି ଏସବୁ ପ୍ରବୃତ୍ତିକୁ, ମୁଁ ଚାହୁଁନି ସେକ୍ସର କୌଣସି ଇମ୍ପଲ୍ସ ମୋ ଭିତରେ କାର୍ଯ୍ୟକାର କରୁ ବୋଲି, ସେ ଆସୁଥିବ ଆମେ ତାକୁ ମାଆଙ୍କ ପାଖରେ ସମର୍ପିତ କରିକି ପଡ଼ିଥିଲା। ସେକେଣ୍ଡ ପ୍ୟୁରିଫିକେସନରେ ଲେଖୁଛନ୍ତି ପ୍ୟୁରିଫିକେସନ ଫ୍ରମ୍ ଅଲ୍ ଡିଜାୟର୍ସ ଆଣ୍ଡ ଡିମାଣ୍ଡ, ସମସ୍ତ ଆମେ କେବଳ କହିବ ଶୁଦ୍ଧତା ମୋ ମନରେ, ଶୁଦ୍ଧତା ମୋ ପ୍ରାଣରେ, ଶୁଦ୍ଧତା ମୋ ମତେ ଶୁଦ୍ଧ କରିଦିଅ ମା, ଶୁଦ୍ଧତା ବି ପ୍ରଭୁ ସେତିକିର ସୀମିତ କରିକି ରଖୁନାହାନ୍ତି। ପ୍ୟୁରିଫିକେସନ ଫ୍ରମ୍ ଅଲ୍ ଡିଜାୟର୍ସ ଆଣ୍ଡ ଅଲ୍ ଡିମାଣ୍ଡ, କୌଣସି ଦାବି ନଥିବ ତାଙ୍କ ପାଖରେ, ଏ ହେଉଛି ପ୍ୟୁରିଫିକେସନ। ପ୍ୟୁରିଫିକେସନର ସତ ବଦଳି ଯାଉଛି ପ୍ରଭୁଙ୍କର ଯେତେବେଳେ କଣ୍ଡିସନ ସବୁ ୟୋଗା ଭିତରକୁ ଆସୁଛି, ସବୁକିଛିର ସତ ବଦଳି ଯାଉଛି ଆମ ପାଇଁ। ପୁଣି ଥାର୍ଡରେ ଲେଖୁଛନ୍ତି ପ୍ୟୁରିଫିକେସନ ଫ୍ରମ୍ ଡିପ୍ରେସନ, ମୁଁ ଯେତେବେଳେ ପଢ଼ିଲି ପ୍ରଭୁ ଲେଖିଛନ୍ତି ମୁଁ କେବେ ଏଇ ଲାଇନ୍ଟା ପଢ଼ିନଥିଲି, ପ୍ୟୁରିଫିକେସନ ଫ୍ରମ୍ ଡିପ୍ରେସନ, ଡିପ୍ରେସନର ବି ଦରକାର ସେଥିରେ ପ୍ୟୁରିଫିକେସନ ଦରକାର, ଆମେ ଡିପ୍ରେସ ହେଉଛି ଅର୍ଥ ଆମ ଭିତରେ ଶୁଦ୍ଧତା ନାହିଁ, ତାଙ୍କ ଉପରେ ବିଶ୍ୱସ୍ତତା ନାହିଁ, ତାଙ୍କ କାନ୍ଧରେ ଆମେ ଆଉଛୁ କି ନାହିଁ, ସେଥିପାଇଁ ଆମକୁ ଡିପ୍ରେସନ କଭର କରୁଛି। ତେଣୁ ଫାର୍ଷ୍ଟ ଯୋଉ ଲେଖିଲେ ପ୍ୟୁରିଫିକେସନ ଫ୍ରମ୍ ସେକ୍ସ, ପ୍ୟୁରିଫିକେସନ ଫ୍ରମ୍ ଡିଭେଜ୍, ଥାର୍ଡରେ ଲେଖିଲେ ପ୍ୟୁରିଫିକେସନ ଫ୍ରମ୍ ଡିପ୍ରେସନ, ଫୋର୍ଥ ରେ ଲେଖିଲେ ଓନ୍ଲି ୱାନ୍ ଥଟ୍, ୱାନ୍ ଏମ୍, ୱାନ୍ ଆଇଡିଆ, ଯୋଉ ସର୍ତ୍ତ ନେଇକି ବଞ୍ଚୁଥିବ, ମୋର ସମସ୍ତ ଭାବନା ଭିତରେ ମୋ ଜୀବନର ଗୋଟିଏ ଲକ୍ଷ୍ୟ, ଗୋଟିଏ ଭାବନା, ଗୋଟିଏ ଚିନ୍ତା, ଯେ ମୁଁ ହେଉଛି ତୁମର, ଏ ହେଉଛି ଯଥାର୍ଥ ପ୍ୟୁରିଟି। ଥାର୍ଡ କଣ୍ଡିସନରେ ପ୍ରଭୁ ବର୍ଣ୍ଣନା କରିଥିଲେ ଯୋଉ ପ୍ୟୁରିଟି କାମ ଆଣ୍ଡ ପିସ୍, ତା ଭିତରେ ଏତେ ସବୁ ଜିନିଷ ଆହୁରି ବହୁତ ଜିନିଷ ପ୍ରଭୁ ଗୋଟେ ଗୋଟେ ପଏଣ୍ଟ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ତାଙ୍କ ପାଖରେ ସମୟ ନାହିଁ ଏତେ ସବୁ ଗଭୀରକୁ ଯିବା ପାଇଁ। ତେଣୁ ଥାର୍ଡ କଣ୍ଡିସନ ପରେ ଫୋର୍ଥ କଣ୍ଡିସନରେ ପ୍ରଭୁ ଲେଖୁଛନ୍ତି କଣ୍ଡିସନ ଯୋଗର ଫୋର୍ଥ କଣ୍ଡିସନ, ନୋ ଆଟାଚମେଣ୍ଟ, ନୋ ଡିଜେର୍ସ ଅର୍ ହାବିଟ୍ସ ଅଫ୍ ଦ ମାଇଣ୍ଡ, ଭାଇଟାଲ ବି ଆଣ୍ଡ ବଡି ସୁଡ୍ ବି କମ୍ ଟୁ ହୁଇଚ୍ କମ୍ ଇନ୍ ଦ ୱେ, କ'ଣ ସମସ୍ତ ପ୍ରକାର ଆଟାଚମେଣ୍ଟରୁ ମୁକ୍ତ, ସମସ୍ତ ପ୍ରକାର ଡିଜାୟାର ମୁକ୍ତ, ସମସ୍ତ ପ୍ରକାର ଭାବନାର ମୁକ୍ତ, ସମସ୍ତ ପ୍ରକାରର ଯାବତୀୟ ଅଭ୍ୟାସ, ମନର ଅଭ୍ୟାସ, ମୋ ପ୍ରାଣର ଅଭ୍ୟାସ, ମୋ ଶରୀରର ଅଭ୍ୟାସ, ଯେତେ ପ୍ରକାର ଅଭ୍ୟାସ ଅଛି ସବୁ ଅଭ୍ୟାସକୁ ଧୀରେ ଧୀରେ ମା ମୋତେ ମୁକ୍ତ କର, ସମସ୍ତ ଆଟାଚମେଣ୍ଟରୁ ମା ମୋତେ ମୁକ୍ତ କର, ସହଜ ନୁହଁ, କିଛି ବି ସହଜ ନୁହଁ। ପ୍ରଥମ ଲାଇନରୁ ପ୍ରଭୁତ୍ର ଲେଖିଲେ ମାଇ ୟୋଗା ଇଜ୍ ନଟ୍ ସେଫ୍, ସେତେବେଳେ ଲେଖିଥିଲେ ଆମେ ଜାଣିଲେ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଡେଞ୍ଜର ଅଛି, ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଆମ ପାଇଁ ଏକ ଚ୍ୟାଲେଞ୍ଜ, ପ୍ରତ୍ୟେକଟି ଶବ୍ଦ ଏକ ଚ୍ୟାଲେଞ୍ଜ, ସିନ୍ସିୟରିଟି ଗୋଟେ ଚ୍ୟାଲେଞ୍ଜ, ସରେଣ୍ଡର ଗୋଟେ ଚ୍ୟାଲେଞ୍ଜ, ଇଗୋକୁ ଅତିକ୍ରମ କରିବା ଗୋଟେ ଚ୍ୟାଲେଞ୍ଜ, ଏବଂ ସବୁକିଛି ପ୍ରତ୍ୟେକ ଶବ୍ଦ ପ୍ରଭୁ ଆମ ଆଗରେ ଦେଉଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି, ପାରିବୁ ତ ତାହେଲେ ଆସୁ ମୋ ପାଖକୁ, ମୋ ବାହୁ ପ୍ରସାଦିତା କରି ରଖିଛି, ତୋତେ ଆହୁରି ଆଗକୁ ନେଇଯିବା ପାଇଁ। ୱାନ୍ ମଷ୍ଟ ବି ରେଡି ଟୁ ରିନାଉନ୍ସ ଅଲ୍ ଦିଟ୍ କମ୍ପ୍ଲିଟଲି, ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇକି ଥିବ, ଆସୁନା ତ ଡିମାଣ୍ଡ କମ୍ସ, ଏ ସରି ଆସୁନା ତ କମାଣ୍ଡ କମ୍ସ, ଯେତେବେଳେ କମାଣ୍ଡ ଆସିବ
ଆମକୁ ଡାକୁଛନ୍ତି, ମୋ ଭିତରେ ପ୍ରେରଣା ଦଉଛନ୍ତି, ଆଗକୁ ଚାଲ, ହୋଇଉଠ, ମୋ ଭିତରେ ପ୍ରେରଣା ଦଉଛନ୍ତି ଫ୍ରମ୍ ଦ ଡିଭାଇନ୍ ଶକ୍ତି। ଡିଭାଇନ୍ ଶକ୍ତିଙ୍କ ଠାରୁ ପ୍ରେରଣା ଆସୁଛି, ସବୁକିଛିକୁ, ସବୁ ଆଟାଚମେଣ୍ଟ କୁ, ସବୁ ଡିଜାୟର କୁ ଅତିକ୍ରମ କରି ମୋ ବାହୁ ଯୁଗଳ ଭିତରକୁ ପଳେଇ ଆସେ। ସେଥିପାଇଁ ଆମେ ପୁରା ସାବଧାନ ହେଇକି ଯିବା, ହଁ ମା ମୁଁ ପ୍ରସ୍ତୁତ ହୋଇକି ଅଛି, ତାହେଲେ ମା ଆମକୁ କମ କରିଦେଇଛି, ଆହୁରି ଆଗକୁ ଆଗେଇ ଦେଇଛି। ରିସେଣ୍ଟଲି କମେଣ୍ଟରେ ତୋ ପ୍ରଭୁ ଗୋଟେ ବଢିଆ ଲେଖିଛନ୍ତି, ଡିସିଜନ ଭିତରେ ଅନ୍ୟ କରିଛନ୍ତି ପ୍ରଭୁ, ତୁ ରିସିଭ୍ ଇଟ୍ କମାଣ୍ଡ, କେମିତି ତାଙ୍କ କମାଣ୍ଡ କୁ ରିସିଭ୍ କରିବା। ତାଙ୍କ କମାଣ୍ଡ କୁ ରିସିଭ୍ କରିବାର ସାମର୍ଥ୍ୟ ଅର୍ଜୁନଙ୍କ ଭିତରେ ବି ନଥିଲା, ବିଶ୍ୱରୂପ ଦର୍ଶନ କରିଛନ୍ତି, ସେତେବେଳେ ସବୁକିଛି ଦେଖିଲା ପରେ ସେ ଶ୍ରୀକୃଷ୍ଣଙ୍କର ଆଦେଶକୁ ପାଳନ କରିଛନ୍ତି। ତା ପୂର୍ବରୁ ସେ ଅସ୍ତ୍ରପ୍ରସ୍ତ ହୋଇଯାଇଥିଲେ, ମୁଁ ଯୁଦ୍ଧ କରିପାରିବିନି, ସେ ମୋର ଆତ୍ମୀୟ ସ୍ୱଜନ, ଶ୍ରୀକୃଷ୍ଣ ବର୍ଣ୍ଣନା କରିଛନ୍ତି, ପ୍ରଭୁ ଲେଖିଛନ୍ତି। ଶ୍ରୀକୃଷ୍ଣ କଣ କହିଛନ୍ତି, ତୁ ଅର୍ଜୁନ ସ୍ଲେ ବାଇ ମି ହୁ ଆର୍ ସ୍ଲେଭ, ସମସ୍ତଙ୍କୁ ମୁଁ ହତ୍ୟା କରିସାରିଛି। ଦ୍ରୋଣ, ଭୀଷ୍ମ ଆଣ୍ଡ ଅଦର ହିରୋଇକ୍ ଫାଇଟର, ଦ୍ରୋଣଙ୍କୁ, ଭୀଷ୍ମଙ୍କୁ, ସମସ୍ତଙ୍କୁ ମୁଁ ହତ୍ୟା କରିସାରିଛି। ବି ନଟ୍ ଏଣ୍ଡ, ତୁ ଆର୍ କଷ୍ଟ ପାଇଁ ଆଣ୍ଡ ଟ୍ରବଲ୍ଡ, ଫାଇଟ୍ ଦାଉ ଶାଲ୍ଟ କଙ୍କର ଦ ଆର୍ଥସରୀ, ତୋ କାମ ହେଲା ତୁ ଯୁଦ୍ଧ କର। ଏବଂ ତାପରେ ବିଶ୍ୱରୂପ ଦର୍ଶନ କରାଇଛନ୍ତି, ସବୁକିଛି ଦେଖି ସାରିଲା ପରେ ତାପରେ ଶ୍ରୀକୃଷ୍ଣ ରାଜି ହେଇଛନ୍ତି ଯୁଦ୍ଧ କରିବା ପାଇଁ। ଆମ ଭିତରେ ଅର୍ଜୁନଙ୍କର ବି ଗୁଣ ନାହିଁ, ସେ ତ ମହା ଧନୁର୍ଦ୍ଧରୀ ଅର୍ଜୁନ, ତାଙ୍କ ଭିତରେ ବି ଶ୍ରୀକୃଷ୍ଣଙ୍କର କମାଣ୍ଡକୁ ମାନିବାର ସାମର୍ଥ୍ୟ ନଥିଲା। ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କଲା ପରେ ତାଙ୍କ ଭିତରେ ସେ ହଁ କରିଥିଲେ, ହଁ ମୁଁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ, ମୁଁ ତ ଅର୍ଜୁନ ନୁହଁ, ମୋ ଭିତରେ ଅର୍ଜୁନଙ୍କର ତ ଗୁଣ ନାହିଁ, ମୁଁ ଛାୟା ସାଧାରଣ ମଣିଷଟିଏ, ମୋ ଭିତରେ ଏତେ ଅଜ୍ଞାନତାରେ ମୁଁ ପୂର୍ଣ୍ଣ ହେଇକି ଅଛି, କେମିତି ଚାଲିବି ବାଟ ମା। ତଥାପି ଲାଷ୍ଟ କଣ୍ଡିସନ ରେ, ଇଏ ଫୋର୍ଥ କଣ୍ଡିସନ ପଡିଲା ପରେ ଲାଷ୍ଟ କଣ୍ଡିସନ ଲେଖିଛନ୍ତି, ଫିଫ୍ଥ କଣ୍ଡିସନ, ଲଭ୍ ଆଣ୍ଡ ଲଭ୍ ଆଣ୍ଡ ଲଭ୍, ତ ତାଙ୍କୁ ଏ ଫିଫ୍ଥ କଣ୍ଡିସନ ଟା ସବୁଠୁ ପ୍ରଭାବ ଲାଗିବ, ହଁ ପ୍ରଭୁ ମୁଁ ତୁମର ଏତେ କଥା ଯାହା ସବୁ ଲେଖିଥାନ୍ତି ସବୁ ମତେ ବଢିଆ ଲାଗୁଛି, କିନ୍ତୁ ମୁଁ କୋଉଟା ଆରମ୍ଭ କରିବି ଜାଣିପାରୁନି। ଏ ଯୋଉ ଫିଫ୍ଥ କଣ୍ଡିସନ ତମେ ଲେଖିଛ, କେବଳ ତାଙ୍କୁ ଭଲ ଭଲ କହ, ସବୁକିଛି ସମ୍ଭବ ହେଇଯିବ, ଅଟୋମେଟିକ ଆମ ଭିତରୁ ପ୍ୟୁରିଟି ପଳେଇ ଆସିବ, ସରେଣ୍ଡର ପଳେଇ ଆସିବ, ସାକ୍ରିଫାଇସ୍ ପଳେଇ ଆସିବ, ପିସ୍ ପଳେଇ ଆସିବ, ଆଉ ବହୁତ ସହଜ ଲାଗୁଛି ସେ ଫିଫ୍ଥ କଣ୍ଡିସନ ଲସ୍। କିନ୍ତୁ ଏଇ ତାଙ୍କୁ ଯେ ଭଲ ପାଇବା ଏତେ ସହଜ କଥା ନୁହଁ, ଆମେ ଏତେ ମନ ପ୍ରାଣ ଦ୍ୱାରା ପରିଚାଳିତ ହେବାରେ ଲାଗିଛୁ, ତାଙ୍କ ଅନୁଭବରେ ଯେ ମୁଁ ବଞ୍ଚୁଛି, ଯେତିକି ବଞ୍ଚୁଛି ତାହା ଏକ ଫଲ୍ସ, ମାନେ ମୁଁ ଆରମ୍ଭ ହେଇପାରିବି, ଫଲ୍ସ ବୋଲି କହିପାରିବାନି, ମୁଁ ଆରମ୍ଭ କରିବିନି। ତାଙ୍କ ଅନୁଭବରେ ମନୁଷ୍ୟ ଏତେ ଏତେ ଅଛି, ସେ ଅନୁଭବର ସ୍ପନ୍ଦନ ଏତେ ଅଧିକା ଅଛି, ସେ ଅନୁଭବର ମାତ୍ରା ଏତେ ଅଧିକା ଅଛି, ଏତେ ଗଭୀରତା ଅଛି, ସେ ଗଭୀରତାକୁ ସିଏ ତ ଆମେ କେତେ ଦୂର ଅନୁଭବ କରୁଛୁ, ସିଏ ହଉଛି ଏକ ପର୍ସନାଲ କଥା ହେଇଯାଇଛି। କିନ୍ତୁ ମୁଁ ଯେତେବେଳେ ତାଙ୍କଠୁ ଏକ କଲ୍ ପାଇଛି, ଇଫ୍ ୱାନ୍ ଆର୍ ଦ କଲ୍ ଇନ୍ ହିମ୍, ତାଙ୍କ ସହିତ ମିଶିବା ପାଇଁ, ତାଙ୍କ ସହିତ ଯୁକ୍ତ ହେବା ପାଇଁ, ତାଙ୍କର ହାତରେ ନିଜର ସମର୍ପିତ କରିଦେବା ପାଇଁ, ଯଦି ସିଏ କଲ୍ ପାଇଛି ଡାକରେ ଶୁଣିକି କ୍ୟାନ୍ ଛାଡ଼ି ଦ୍ୱାରା, ସିଏ କେବେ ହେଲେ ଅଟକି ପାରିବ ନାହିଁ ତା ଜୀବନ ଯାତ୍ରାରେ। ଆମେ ସମସ୍ତେ ନିଜକୁ ପ୍ରଶ୍ନ ପଚାରିବା ଦରକାର, ମୁଁ ସେଇ ପାଇଛି ତ ସେ ଡାକରା, ହୃଦୟର ଗଭୀରରେ ତାଙ୍କ ଡାକ ମୁଁ ଶୁଣିଛି ତ, ଯଦି ଶୁଣିଛି, ମାଇ ମାଇଣ୍ଡ ହାଜ୍ ଲେଫ୍ଟ ଇଟ୍ସ ପ୍ରିଜନ୍ କ୍ୟାମ୍ପ ଅଫ୍ ବ୍ରେନ୍, ଶୁଣିଛି ଯଦି, ମୋର ଯେତେ ସବୁ ଅଜ୍ଞାନ ମନ ରହୁଛି, ସେ ଅଜ୍ଞାନ ମନ ପରିତ୍ୟାଗ କରିବାକୁ ବାଧ୍ୟ ହେବ, ପରିତ୍ୟାଗ କରିବ, ହାଜ୍ ଲେଫ୍ଟ ଇଟ୍ସ ପ୍ରିଜନ୍ କ୍ୟାମ୍ପ ଅଫ୍ ବ୍ରେନ୍, ସେ ବ୍ରେନ୍ ଭାବୁଛି କେତେ ଶକ୍ତିଶାଳୀ, ସେ ବ୍ରେନ୍ ର ପ୍ରିଜନ୍ ଭିତରେ ସେ ଅଛି, ବନ୍ଧୀ ଘର ଭିତରେ ଅଛି, ଜେଲ୍ ଭିତରେ ଅଛି, ମୁକ୍ତ ହେଇଯିବ। ମାଇ ସେନ୍ସେସ୍ ଚେଞ୍ଜ ଇନ୍ ଟୁ ଗୋଲ୍ଡ ଗେଟ୍ସ ଅଫ୍ ବ୍ଲିସ୍, ମୋର ଯୋଉ ସବୁ ସେନ୍ସ ଅଛି, ମୋ ଭିତରେ ଯୋଉ କାମନା ବାସନା ଅଛି, ମୋ ଭିତରେ ଯୋଉ ଡିଜାୟର ଅଛି, ସବୁକିଛି ବଦଳିଯିବ, କିଛି ରହିବନି, ବଦଳି କୋଉଠିକି ପଳେଇବ, କିନ୍ତୁ ଗୋଲ୍ଡ ଗେଟ୍ସ ଅଫ୍ ବ୍ଲିସ୍, ତାଙ୍କର ସେ ଆନନ୍ଦମୟ ଗେଟ୍ ପାଖରେ ଆସିକି ଠିଆ ହେଇଯିବ। ଆଣ୍ଡ ଏକ୍ସପ୍ରେସ୍ ଥ୍ରିଲ୍ସ ଫ୍ଲୋ ଟଚ୍ ଆଣ୍ଡ ସାଉଣ୍ଡ ଆଣ୍ଡ ସାଇଟ୍, ସେ ପରମ ଉଲ୍ଲାସକୁ ମୁଁ ଅନୁଭବ କରିପାରୁଥିବି, ତାଙ୍କ ଉଲ୍ଲାସର ସ୍ପନ୍ଦନ ନିଜକୁ ସ୍ପର୍ପିତ କରିପାରୁଥିବି, ସେ ମୋତେ ଛୁଇଁ ନେଇଯାଉଥିବେ, ଆଇ ଫିଲ୍ ଆର୍ ଟଚ୍, ମୁଁ ତାଙ୍କ ଟଚ୍କୁ ଅନୁଭବ କରୁଥିବି, ମୁଁ ତାଙ୍କର ସାଉଣ୍ଡକୁ ଅନୁଭବ କରୁଥିବି, ତାକୁ ଦେଖିପାରୁଥିବି, ଟଚ୍ ସାଉଣ୍ଡ ଆଣ୍ଡ ସାଇଟ୍ ଆଣ୍ଡ ମାଇ ଡାର୍କନେସ୍ ଟୁ ହିଜ୍ କଲ୍ ଅଫ୍ ଲାଇଟ୍, ମୋ ଭିତରେ ଯେତେ ଅଜ୍ଞାନତା ଅଛି, ଯେତେ ଅନ୍ଧକାର ଅଛି, ସବୁ ଅନ୍ଧକାର ଆଲୋକିତ ହୋଇଯିବ। ଯଦି ମୁଁ ତାଙ୍କ ଡାକରା ପାଇଛି, ମୁଁ ସେତେବେଳେ କେମିତି ଅନୁଭବ କରୁଥିବି, ହୃଦୟ ଭିତରେ ପ୍ରଚଣ୍ଡ ପ୍ରେମ ସୃଷ୍ଟି ହେଉଥିବ, ଏକ ବ୍ୟାକୁଳତା ସୃଷ୍ଟି ହେଉଥିବ, ରାଧାଙ୍କ ଭଳି ବ୍ୟାକୁଳ ହୋଇ ତାଙ୍କୁ ଖୋଜୁଥିବା, ମୀରାଙ୍କ ଭଳି ବ୍ୟାକୁଳ ହୋଇ ଯେତେବେଳେ ତାଙ୍କୁ ଖୋଜୁଥିବା, ସେତେବେଳେ ପ୍ରଭୁ ଦେଖୁଛନ୍ତି କେମିତି ଏକ ଅନୁଭବ ଆମର ସୃଷ୍ଟି ହେବ। ହି ଇଜ୍ ଇନ୍ ମି, ରାଉଣ୍ଡ ମି, ଫେସିଂ ମି ଏଭ୍ରିୱେୟାର,
He has become my breath. ସେ ମୋ ଚାରିପଟେ ମୋ ଭିତରେ ମୋ ବାହାରେ ମୋର ଚତୁର୍ଦ୍ଦିଗରେ ମୋତେ ଘେରିକି ରହିଛନ୍ତି, ଫେସ୍ ଟୁ ଫେସ୍ ହେଇକି ରହିଛନ୍ତି। He has become my breath। ମୋ ନିଶ୍ୱାସ ପ୍ରଶ୍ୱାସରେ ମୁଁ ତାଙ୍କୁ ହିଁ ଗ୍ରହଣ କରୁଛି। Behind all eyes I meet thy secret gate। ସବ ସମସ୍ତଙ୍କର ନେତ୍ରର ପଶ୍ଚାତରେ ମୁଁ ତାଙ୍କର ଗୋପନ ଚାହାଣୀକୁ ଦେଖିପାରୁଛି। Now I am no more vessel of the face। ଏବେ ବର୍ତ୍ତମାନ ଯେତେବେଳେ ପ୍ରେମର ସ୍ପନ୍ଦନରେ ସ୍ପନ୍ଦିତ ହେବାକୁ ଲାଗିଲା, ସେ ପ୍ରେମ ଆମକୁ ଆଚ୍ଛାଦିତ କରିଦେବ, ସେତେବେଳେ ଇଚ୍ଛା ହବ ଏମିତି ଏକ ଅନୁଭବ ପଳେଇ ଆସିବ। ପ୍ରଭୁ ଲେଖିଛନ୍ତି ଆମେ କହିବା ପାଇଁ ବାଧ୍ୟ ହବା, ନା ଆଇ ଆମ୍ ନୋ ମୋର ଭେସଲ ଅଫ୍ ଦ ଫ୍ଲେସ୍, ମୁଁ ଏବେ ରକ୍ତ ମାଂସର ଏ ଶରୀର ନୁହଁ, ଏ ଫ୍ଲେସ୍ ନେଚର କୌଣସି ପ୍ରକୃତିର ଦାସ ନୁହଁ। ଆମର ଲିଡେନ୍ ରୋଲ କୌଣସି ପ୍ରକୃତି ମୋତେ ତାର ଶାସନରେ ପରାଜିତ କରି ରଖିପାରିବ ନାହିଁ। ମାଇ ବଡି ଇଜ୍ ଗଡ୍ସ ହାପି ଲିଭିଂ ଟୁଲ୍, ମୋର ଶରୀର ତାଙ୍କର ଯନ୍ତ୍ର, ସିଏ ମୁଁ ଏକ ଲୁହା ହେଇଯାଇଛି, ମୁଁ ଏକ ଯନ୍ତ୍ର ହେଇଯାଇଛି, ଏବଂ ସିଏ ତାର ହାତୁଡ଼ି ଧରିକି ମୋର ଭିତରେ ଅସ୍ତ୍ର ଶସ୍ତ୍ର ଯାହା ଇଚ୍ଛା ସେ ନିର୍ମାଣ କରିଚାଲିବ। ଯେତେବେଳେ ପ୍ରେମ ଭିତରେ ଏମିତି ସ୍ପନ୍ଦିତ ହବ, ଏମିତି ଏକ ଅନୁଭବ ଆମ ଭିତରେ ତିଆରି ହବ, ଆମେ ଅନୁଭବ କରିପାରିବୁ ନାହିଁ ଯେ ତାଙ୍କଠାରୁ ମୁଁ ଭିନ୍ନ ହେଇକି ଅଛି, ତାଙ୍କଠାରୁ ମୁଁ ଅଲଗା ହେଇକି ଅଛି। ଏବେ ଯଦି ଆନାଲିସିସ୍ କରିବା, ସିଏ ଅଲଗା ମୁଁ ଅଲଗା, ସିଏ ବହୁତ ସିଏ କିଏ ସେ ଆଉ ମୁଁ କୋଉ ଭିତରେ ଅଛି, ଏଇ ଅନୁଭବକୁ କାଟିଦେବା ପାଇଁ ଲାଇଫ୍ ଆମେ ସବୁ ଭିନ୍ନତା ଗୋଟେ ବଢିଆ ଭିନ୍ନତା କଣ ଏବଂ ଭିନ୍ନତା ଭିତରେ ଆମେ କେମିତି ବଞ୍ଚୁଛେ ଏବଂ ଭିନ୍ନତା କେତେ ମିଥ୍ୟା, ତାଙ୍କ ସହିତ ଯେ ଆମେ କେତେ, ତାଙ୍କର ଯେ ଆମେ ଏକ ଅଂଶ, ତାଙ୍କର ହିଁ ଆମେ ସନ୍ତାନ, ତାଙ୍କଠାରୁ ହିଁ ସୃଷ୍ଟି ହେଇକି ଅଛେ, ତାଙ୍କର ସମସ୍ତ ଗୁଣ ମୋ ଭିତରେ ପୁରା କରି ଲିପିବଦ୍ଧ ହେଇକି ଅଛି, ମୋ ହୃଦୟ ଭିତରେ ଅଛି, ତାଙ୍କର ଗୁଣ ମୋର ଶିରା ପୁରସିରା ରକ୍ତରେ ପ୍ରଭାବିତ ହେଉଛି, ମୁଁ ତାକୁ ଭୁଲି ଯାଇଛି। ଏବଂ ତାର ଉଦାହରଣ ସ୍ୱରୂପ ସବୁ ଲେଖିଛନ୍ତି, ଜଳର ଅଣୁକୁ ଯଦି ଆମେ ବିଶ୍ଳେଷଣ କରିବା, ଆମେ ସମସ୍ତେ ଯେମିତି ଜଳ ହେଲା H2, ହାଇଡ୍ରୋଜେନ୍ ଆଣ୍ଡ ଅକ୍ସିଜେନ୍ କୁ ନେଇକି ଗଠିତ, ହାଇଡ୍ରୋଜେନ୍ର ଗୁଣଧର୍ମ ଅକ୍ସିଜେନ୍ର ଗୁଣଧର୍ମ, ଏବଂ ସେ ଯେତେବେଳେ ମିକ୍ସ ହେଇଯାଉଛି ତାହେଲେ ଜଳରେ ପରିଣତ ହେଇଯାଉଛି, ଏବଂ ଜଳର ଗୁଣଧର୍ମ ସବୁ ବଦଳି ଯାଉଛି। ଜଳକୁ ଦେଖିଲେ ଆମେ ଅନୁଭବ କରିପାରୁନେ ଯେ ହାଇଡ୍ରୋଜେନ୍ ଆଣ୍ଡ ଅକ୍ସିଜେନ୍ ସେ ଦୁଇଟା ଗ୍ୟାସ୍ର କମ୍ବିନେସନ୍ରେ ଗୋଟେ ତରଳର ସୃଷ୍ଟି ହେଇଛି। ପ୍ରଭୁ ଲେଖିଛନ୍ତି ମୂଳ ପରମାଣୁ ଗୁଡ଼ିକ ଠାରୁ ପ୍ରତ୍ୟେକ ପଦାର୍ଥର ଗୁଣଧର୍ମ ଶକ୍ତିମତ୍ତା ସମ୍ପୂର୍ଣ୍ଣ ଭିନ୍ନ ହୋଇ ଦୃଷ୍ଟିଗୋଚର ହୋଇଥାଏ, ମାତ୍ର ଅମ୍ଳଜାନ ଉଦ୍ୟାନ ଗୀତ ନିର୍ଦ୍ଦିଷ୍ଟ ସୂତ୍ର ଅନୁସାରେ ଏକତ୍ର କରିଦେଇପାରିଲେ ସେଥିରେ କିପରି ଜଳର ଆବିର୍ଭାବ ସମ୍ଭବ ହୋଇପାରୁଛି ତାହାର ରହସ୍ୟକୁ ଆମେ ନିର୍ଣ୍ଣୟ କରିପାରିବୁ। ପ୍ରଭୁ ଲେଖିଲେ ଆମେ ତାଙ୍କଠାରୁ ସେମିତି କିଛି ନେଇକି ଅଛୁ, ଜଳକୁ ଦେଖିଲେ ଯେମିତି ଅନୁଭବ କରିହଉନି ଯେ ତାଙ୍କ ଭିତରେ ଅକ୍ସିଜେନ୍ ଅଛି ଆଉ ହାଇଡ୍ରୋଜେନ୍ ଅଛି, ସେମିତି ଆମ ଭିତରେ ନିଜକୁ ଆମ ପ୍ରକୃତି ଆମକୁ ଏତେ ଆମ ଆଖିରେ କଣ କୁହେ ଯେ ଅନୁଭବ ପୁଟଳି ଲଗେଇ ଦେଇଛନ୍ତି, ଆମେ ଅନୁଭବ କରିପାରୁନେ ଯେ ତା ମୋ ରକ୍ତରେ ମୋର ଶିରାରେ ତାଙ୍କରି ରକ୍ତ ହିଁ ପ୍ରବାହିତ ହେଉଛି, ତାଙ୍କରି ଅଂଶ ମୁଁ, ତାଙ୍କରି ଶକ୍ତି ମୁଁ, ତାଙ୍କର ସାମର୍ଥ୍ୟ ମୁଁ, ଏଭଳି ଅଜ୍ଞାନ ଅନ୍ଧକାର ଜଗତ ଭିତରେ ମୁଁ ନିଜକୁ ଭୁଲି ଯାଇଛି, ମୋ ମନ ପ୍ରାଣ ଦ୍ୱାରା ପରିଚାଳିତ ହେଇ ନିଜର ଆଡ୍ରେସ୍କୁ ମୁଁ ଭୁଲି ଯାଇଛି। ତାଙ୍କର ହୋଇ ଉଠିବାକୁ ହେବ, ତାଙ୍କ ପାଇଁ ନିଜ ଜୀବନକୁ ବଞ୍ଚିବାକୁ ହେବ। ଯେତେ କଣ୍ଡିସନ ସବୁ ଆମେ ଶୁଣିଲେ, ଯେତେ କଣ୍ଡିସନ ସବୁ, ଏତେ ଯାହା ଲାଗିଲେ ମଧ୍ୟ, ଯେତେ ଭିଡ଼ ଲାଗିଲେ ମଧ୍ୟ, ଖୋଳିବା ପାଇଁ ଯେତେ ସାହସ ଭିତରୁ ନ ଭରିଲେ ମଧ୍ୟ, ଯେହେତୁ ଆମେ ତାଙ୍କ ଡାକରା ପାଇଛେ, ସେ ଡାକରାକୁ ଅତିକ୍ରମ କରିକି ଆମେ ପଛମୁଞ୍ଚ କରିପାରିବା। ଆମ ଭିତରେ ମାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ କୃପା କରିପାରିଛୁ, ଏତେ କୃପା ମାଙ୍କର କୃପା, ପ୍ରଭୁଙ୍କର କୃପାକୁ ଆମେ ହୁଏତ ଅନୁଭବ କରିପାରିବାନି। ମା ଲେଖୁଛନ୍ତି ଆମକୁ ଯେତିକି ଦେଖୁଛେ ମା ଆମକୁ ଅନେକ ବାଧା ବିପଦରେ ରକ୍ଷା କରୁଛନ୍ତି, ଆହୁରି ଅନେକ ଘଟଣା ଘଟିପାରିଛି ଆମ ସୂକ୍ଷ୍ମ ଜଗତରେ, ଏବଂ ମାଙ୍କୁ ଏତେ କୃପା କରିଛନ୍ତି ସେ ବିଷୟରେ ଆମର ଧାରଣା ହିଁ ନାହିଁ, ଆମ ଭିତରେ ସେ ଜ୍ଞାନ ହିଁ ନାହିଁ। ଆମେ ଅନୁଭବ କରିବା ମା ମୋତେ କେତେ କୃପା କରିଛନ୍ତି ମୋ ଭିତରେ ଭିତରେ, ତାକୁ ମୁଁ ବୁଝିନି ପାରିବି। ଗୋଟେ ବଢିଆ ଉଦାହରଣଟିଏ, ଡକ୍ଟର ମଣିଲାଲଙ୍କର ସାଙ୍ଗ ତାଙ୍କୁ ଏ ବୋଲି ସେ ଡେସ୍କ୍ରାଇବ୍ କରିଛନ୍ତି, ସେ ସବୁବେଳେ ଅନୁଭବ କରୁଥିଲେ ତାଙ୍କ ପରିବାର ଭିତରେ କୌଣସି ସମସ୍ୟା ନାହିଁ, କିଛି ବି ନାହିଁ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରୁଥିଲେ କିଛି କିଛି ମୁହୂର୍ତ୍ତ ଯେ ସତେ ଯେମିତି ତାଙ୍କ ଶ୍ୱାସ ରୁଦ୍ଧ ହୋଇଯାଉଛି, ଏବଂ ସେ କିଛି କରିପାରୁନାହାନ୍ତି, ସେ ମୁହୂର୍ତ୍ତଟା ତାଙ୍କୁ ଏମିତି ଲାଗୁଛି। ଦିଲ୍ଲୀପ ରାୟଙ୍କୁ କହିଲେ ତମେ କିଛି ବ୍ୟବସ୍ଥା କର, ଦିଲ୍ଲୀପ ରାୟ କହିଲେ ତମେ ମାଙ୍କ ପାଖକୁ ଚିଠିଟେ ଲେଖିକି ଦିଅ, ଏବଂ ସେ ସହିତ ଗୋଟେ ଫଟୋ ବି ଦେଇଥିବ ତୁମର, ମାଙ୍କ ପାଖରେ ତମର ସମସ୍ୟା ମୁଁ ସବୁ ଜଣେଇବି, ଏବଂ ମା ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବେ। ଏବଂ ସେ ସେୟା କରିଛନ୍ତି, ଗୋଟେ ଫଟୋ ତାଙ୍କର ପାସପୋର୍ଟ ସାଇଜ୍ ଫଟୋ ଦେଇଛନ୍ତି, ଏବଂ ଫଟୋ ଦେଇକି ସେ ତାର ଯାହା ଯାହା ସମସ୍ୟା ତାଙ୍କର ହେଇଛି ସବୁ ଲେଖିକି ମାଙ୍କୁ ଜଣାଇଛନ୍ତି, ଏବଂ ମା ସବୁ ଜାଗା ପଢିଦେଇଛନ୍ତି, ଏବଂ ଗୋଟେ ଲେଖିକି ଖାଲି ଗୋଟେ ମେସେଜ୍ ଦେଇଛନ୍ତି, ଏବଂ ସେଥିରେ ଲେଖିଛନ୍ତି ତାଙ୍କ ଫଟୋ ଦେଖିକି ତାଙ୍କୁ ଲେଖିଛନ୍ତି, ଏ ଭେରି ବ୍ୟୁଟିଫୁଲ ଫେସ୍, ହି ମଷ୍ଟ ବି ଏ ଚାର୍ମିଂ ବୟ, ହି ମେ ରାଇଟ୍ ଅଫ୍ ହିଜ୍ ଏକ୍ସପିରିଏନ୍ସ। ଗୋଟେ ବ୍ଲେସିଂସ୍ କାର୍ଡ ଦେଇଛନ୍ତି,
এবং এর থেকে যে লাইন লিখে দিয়েছেন, এ বিউটিফুল ফেস, হি মাস্ট বি এ চার্মিং বয়। দিলীপ ডাক্তার মণিলাল সিদ্ধ নেকি তাঙ্কু দেই দেইছন্তি, তাঙ্ক ফ্যানগা সে যে এইকে দেই দেইছন্তি, এবং সিয়ে তাঙ্কর অনুভূতি বর্ণনা করিকি ডাক্তার মণিলালকে যাহা লিখিত আকারে জনাইছিলে, এবং সিয়ে মাঙ্ক পাখরে প্রভুঙ্ক পাখরে তাকে যে এক্সপ্রেস করছন্তি, সেটা প্রভু নিজে সেটা আপ্রিসিয়েট করছন্তি এবং বর্ণনা করছন্তি। সে লেখুছে কৌছন্তি যে মুঁ যেতে খোলুছি সেই যে লক্ষ্যপাটি মুঁ খোলুছি, সে ব্লেসিংস টি মো হাতে ধরিছি, সে তাঙ্ক নিজ অনুভূতি কু বর্ণনা করছন্তি। সত্যি যেমন লাগুছি মো ভিতরে অনেক শক্তি মো ভিতরে ফাইট রেজ বলে সে বর্ণনা করছেন, ফাইট রেজ গুড়াক মো ভিতরে প্রবেশ করি আসুছি, পুরা মো মুন্ড ভিতরে প্রবেশ করছি, মো শিরা প্রশিরা রক্ত মো সব নিঃশ্বাস প্রশ্বাস ভিতরে প্রবেশ করছি, মো পাদ পর্যন্ত শুয়ে যাচ্ছি। এক বিরাট বড় শান্তি, মুখে ব্লেসিংস দেখি পারুনি, কারণ লেখা হয়েছে মুঁ দেখি পারুনি, মুঁ দেখি পারছি এক ফাইট রেজ কে প্রবেশ করে চলছি, এবং তাঁকর অনুভূতি কু বর্ণনা করি দিয়েছেন, এবং প্রভু তাকে বহুত আপ্রিসিয়েট করছেন, এবং তাঙ্কর এই অনুভূতিরে সে ধীরে ধীরে বঞ্চিবা আরম্ভ করছেন, মাঙ্গ বহন সমর্পিত করিবা আরম্ভ করছেন। এবং সে যেতে তাঁকর জন সাঙ্গ ছিল, সে হচ্ছেন বিরাট বড় তান্ত্রিক ও অ্যাস্ট্রোলজার, তাঁক সহ তাঁক নিজের এক্সপিরিয়েন্স সেয়ার করবে যেতে তাঁক পাখে যাইছেন, এবং হাতরে নিয়ে যাইছেন প্রভুঙ্কর সে বই লেখাটি দুই মাস মা বইটি নিয়ে যাইছেন সাঙ্গে, কারণ সেই মাঙ্কর কৃপার সে এতে সুস্থি লাভ করছেন, এবং যেতে তাঁক পাখে যাই বসাইছেন সে বহিটা যেতে দেখি দিয়েছেন হাতে গুড়ি কহছেন, সে তাঁকর তাঁক ভাষার ভগবানর বই কহিকি হাতে গুড়ি প্রণাম করছেন, বিরাট বড় তান্ত্রিক। সে তাঁক বিষয়ে মা বহুত জায়গায় আলোচনা করছেন, সে কেমন তান্ত্রিক ছিল, ভগবানর বই অর্থাৎ দশ মুখ, এবং হাতে গুড়ি সংসার করছেন, এবং মা যে কেটে ইয়েটা হচ্ছে ছোট ছোট ঘটনা, ছোট ছোট উদাহরণ, প্রত্যেক মুহূর্তের মা কিন্তু কৃপা করে করে করেছেন। আমি সেসবকে বুঝিপারিবানি, অনুভব করিপারিবানি, আমি তো অতি সাধারণ ভাবে মাঙ্ক সহ মা তো মো পাখে এত সহজে ধরা দিয়েছেন, এত সহজে তাঁকর নিকটতর হয়ে যাই ভুলে যাচ্ছে তাঁকর অস্তিত্বকে, ভুল ভাল অনেক কাম করতে হচ্ছে, হ্যাঁ মা আমাকে ক্ষমা করে দেবেন, সেটা মা আমাকে প্রত্যেক মুহূর্তে ক্ষমা করে চলবে, আর সত্যরে হি ক্ষমা করে চলছেন, সত্যরে হি আমাকে ক্ষমা করে চালিছেন বলে, আমাকে সহজ করে চালিছেন বলে আজ আমি তাঁক পাখে ঠিয়া হয়েপারছি, তাঁক কথা কইপারছি, তাঁক গীত গাইপারছি, এবং এক সংকল্প সৃষ্টি করে পারছি যে হম আমি তোমার হওয়া ইচ্ছা করছি, যদি সেটিকে সে কৃপা করুনাচ্ছে যেমনি প্রভুঙ্ক পাখে নিরাপরায়ণ চম্পফুলের এত বড় বড় সাধক মানে প্রভুঙ্ক সহ এত মজাদার আলোচনা করলে, এত গপসপ করুলে, এবং তাঁক ভিতরে এত সম্মান দিতে প্রভুঙ্ক টিকি কথা শুনেওয়া এত আতুর হয়ে রুলে, মা তো মনে করেন মা তো বহু স্ট্রিক্ট স্যার আর তোমার সি এন্টার্ড, সমস্ত বসিকি প্রভুঙ্ক সহ গপসপ কলে নিরাপরণ চাপকলাল পুরাণী সমস্ত বসিকি কথা কথন করছেন, হঠাৎ মা বেড়ে পড়ে আসেন সমস্ত কারণ ঠিক আছে প্রভু কাহক পাখে বসিকি তোমাদের কথাবার্তা করছ, মা বেড়ে আশ্চর্য হয়ে যাতে এত সহজে তাঁকে ধরা দিয়েছেন, তো সেই আমরা তাঁক বিষয়ে সে কিয়ে তাঁকে বুঝিপারুলে, এবং অনেক অয়াচনা আমি সময়কে নষ্ট করে ফেলছি, মজাদার ভাবে প্রভু লিখিছেন সমস্ত বসিকি কথাবার্তা হচ্ছেন, আজ সেঙ্কর সে আসবে শ্রীরবিন্দ প্রভুঙ্ পচারছেন মা আর যে এগেন নেকিং ইউ টক, পুঁ থে এই নিরবরম পুরাণী চম্পকলাল তুমি পুঁ থে কথাবার্তা করার পুঁজি প্রবর্তিলে সাংে সাং ডক্টর মণিলাল পুট ইলেকট্রনিকলি নো মধ্যে নো উই ওয়ান্ট হিম টু টেক রেস্ট, বসিছন্তি কথাবার্তা হওয়া, কিন্তু মা যেতে পচারি দেখছেন তোমাকে ডিস্টার্ব করু না তো সাইং সাং মণিলাল স্পিড কথা না না নো মা নো মধ্যে উই ওয়ান্ট হিম টু টেক রেস্ট, আমি কহুলো প্রভু আপনার রেস্ট নিহত বলে আমি জমা কথাবার্তা করার আসুন, মা যেতে বুলিকি পড়াইছেন এভ্রি ওয়ান ইনক্লুডিং শ্রীরবিন্দ বস কিন্তু লাস্ট ইয়ার এত জোরে তাঁকে হর্ষকে কন্ট্রোল করে প্রভু বি নিজে কন্ট্রোল করে এত জোরে সাউন্ড হল ইন দ্য নয়েজ হ্যাড সাবসাইডেড, দ্য মদার সিটেড অ্যান্ড ইনকোয়ার্ড হোয়াট ইজ দ্য টক অ্যাবাউট, মা পছকে রিটার্ন কলে এবং বসলে পচারলে কম সব আলোচনা করছে প্রভুঙ্ক সহ, সমস্ত নীরব স্তব্ধ হয়ে যাচ্ছে এবং ধ্যান ভিতরে মধ্যে যাইছে, সেমানে এত বড় বড় তো সাধক নিরজবরণ চম্পকলাল তাঁক বিষয়ে তো বহুত কথা আমি শুনেছি, কেতে মহান ঋষি সেমানে ছিল প্রভুঙ্ক সেবা করি পৃথিবী পৃষ্ঠে আসছিল, আমি সমস্তে আমি আম অবস্থায় আমি অছে যৌটি অছে আমি যে জায়গার অছে সেইটু মাকে প্রার্থনা করি মা মতো এই অবস্থার মতো উর্ধ্ব উঠাইবি, এই অবস্থার মতো তোমার কর, এই অবস্থার হয়ে মতো তোমার কোলকে কোলাই নিয়ে
ମୋ ଭିତରେ କୌଣସି ସାମର୍ଥ୍ୟ ନାହିଁ, ମୋ ଭିତରେ କୌଣସି ଶକ୍ତି ନାହିଁ, ସବୁ ତୁମେ ମା ଦେଇଛ, ଯେତିକି ଦେଇଛ ତୁମେ ଦେଇଛ, ଏବଂ ତୁମର ପରି ଗରିବିବା ପାଇଁ ମୋତେ ପ୍ରସ୍ତୁତ କର। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯେମିତି ଅନୁଭବ କରୁଥିଲି, ମୁଁ ତୁମରି ଆଡ଼କୁ ଯାଉଛି, ତୁମରି କୋଳ ଭିତରକୁ ଯାଉଛି, ତୁମ ହାତ ଭିତରେ ତୁମ ହାତରେ ନିଜକୁ ପୁରାପୁରି ସମର୍ପିତ କରିଦେଇଛି ଗୋଟେ ଛୋଟ ଛୁଆ ପାଇଁ। ସେମିତି ସେତେବେଳେ ଆମ ସମସ୍ତ କଣ୍ଡିସନ ଫୁଲଫିଲ୍ ହୋଇଯାଇଥିବା ଆମ ଅଜ୍ଞାତରେ ହୋଇପାରିବା। କାର୍ତ୍ତିକଙ୍କ ଭଳି ଆମର ସମସ୍ତ ଜ୍ଞାନ ଆମ ଭିତରେ ଥିବ, କିନ୍ତୁ ଶେଷରେ କାର୍ତ୍ତିକ ବୁଲି ବୁଲିକି ଆସିପାରିଲେନି ଶୀଘ୍ର। ଆମେ ସମସ୍ତେ ଜାଣିଛେ ଗଣେଶ ସିଧା ବୁଲି ଆଣିଲେ ଥିବ ପାର୍ବତୀଙ୍କର ଚାରିପଟେ, ତାଙ୍କର ବ୍ରହ୍ମାଣ୍ଡ ବୁଲିବା ହେଇଗଲା। ସମସ୍ତ ଜ୍ଞାନ ଆମକୁ ସହଯୋଗ କରିବ, ଶେଷରେ ତାଙ୍କର କଣ ପେକାନି ଧରି ତାଙ୍କ ଚାରିପଟେ ଆମେ ଯେମିତି ବୁଲୁଥିବା, ସେ ମା ତମ କୋଳକୁ ହିଁ ମୋତେ କୋଳାଇ ଦିଏ। ଏହା ମୋ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ। ବନ୍ଦେ ମାତୃ।